ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଆମେ ଆଦି ପୁସ୍ତକ ତିନି ପର୍ବ ବାକ୍ୟ ନେଇକି କଥା ହେବା। ଏକ ପଦରୁ ପଢିବା। ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଗୋଚର ପଶୁମାନଙ୍କ ମଧ୍ୟରେ ସର୍ପ ସର ଅପେକ୍ଷା ଫଳ ଥିଲା। ସେ ନାରଙ୍ଗୀ କହିଲା, ଆଗ ଏ କି ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି। ନାରୀ ସର୍ପକୁ କହିଲେ, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ। ସର୍ପ ନାରଙ୍ଗୀ କହିଲା, ତୁମମାନେ କୌଣସି ରୂପେ ମରିବ ନାହିଁ, ବରଂ ପରମେଶ୍ୱର ଜାଣନ୍ତି, ତୁମମାନେ ଯେଉଁଦିନ ତାହା ଖାଇବ, ସେହି ଦିନ ତୁମମାନଙ୍କ ଚକ୍ଷୁ ପ୍ରସନ୍ନ ହେବ। ତହିଁରେ ତୁମମାନେ ପରମେଶ୍ୱରଙ୍କ ପରି ଭଲ ଓ ମନ୍ଦର ଜ୍ଞାନ ପାଇବ। ଏଥିରେ ନାରୀ ସେହି ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକୁ ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ, ପୁଣି ଆପଣା ସମସ୍ତ ସ୍ୱାମୀଙ୍କୁ ଦିଅନ୍ତେ ସେ ମଧ୍ୟ ଖାଇଲେ। ତହିଁରେ ସେମାନଙ୍କ ଚକ୍ଷୁ ପ୍ରସନ୍ନ ହୁଅନ୍ତେ, ସେମାନେ ନିଜ ଉଲ୍ଲଂଘତାର ବୋଧ ପାଇ ସେମାନଙ୍କ ଚକ୍ଷୁ ପ୍ରସନ୍ନ ହୁଅନ୍ତେ, ସେମାନେ ନିଜ ଉଲ୍ଲଂଘତାର ବୋଧ ପାଇ ଡିମ୍ବରି ବୃକ୍ଷର ପତ୍ର ସେଇ ଘାଗରା ବନେଇଲେ। ତହୁଁ ତହୁଁ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ରୋଗ ଶୁଣି ଆଦାମ ଓ ତାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ସାମରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦାମଙ୍କୁ ଡାକି କହିଲେ, ତୁମେ କେଉଁଠାରେ? 9 ପଦ ଯାଏଁ ବାକ୍ୟ ପଢିଲି। ଆଜି ଆମର ଟପିକ ହଉଛି ଶୈତାନ କିଏ ଆଉ ଶୈତାନ କେମିତି କାମ କରେ। ଆକ୍ଚୁଆଲି ଶୈତାନର ରୂପ କଣ, ତ ସେ ବିଷୟରେ ଆଜି ଆମମାନେ କଥା ହେବା। ଯାକବ ପୁସ୍ତକ 16 ପର୍ବର 2 ପଦରେ ଏ 1 ପର୍ବର 6 ରୁ 12 ଯାଏଁ ଦେଖିଲେ, ଦିନେ ଶୈତାନ ପ୍ରକୃତରେ ଯାକବକୁ ପରୀକ୍ଷା କରିବା ପାଇଁ ଅନୁମତି ପାଇଲା। ଆଉ ଯାକବର ଶରୀରକୁ ସେ ଅନେକ ଯନ୍ତ୍ରଣା କଷ୍ଟ ପ୍ରକୃତରେ ଦେଲା। 2 ପର୍ବରେ ଦେଖିଲେ ଜିଖିର ପୁସ୍ତକରେ ଝିଅ ବିରୁଦ୍ଧରେ ଶୈତାନ ପ୍ରକୃତରେ ଘୋଷଣା କରିଥିଲା। ଆଉ ମାଥି ପୁସ୍ତକ 4 ପର୍ବର ଦେଖିଲେ ଯୀଶୁଙ୍କୁ ଦିନେ ଶୈତାନ ପ୍ରକୃତରେ ପରୀକ୍ଷା କଲା। ତ କେମିତି ପରୀକ୍ଷା କଲା ଟିକେ ଆମେ ଦେଖିବା। ମାଥି ପୁସ୍ତକ 4 ପର୍ବ ଟିକେ କାଢିବା। ମାଥି ପୁସ୍ତକ 4 ପର୍ବ 1 ପଦରୁ ତଳକୁ। ସେତେବେଳେ ଯୀଶୁ ଶୈତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ। ପୁଣି 40 ଦିନ 40 ରାତି ଉପବାସ କରି ଶେଷରେ ଉଦିତ ହେଲେ। ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା, ତୁମେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡାକ ରୁଟି ହେବା ପାଇଁ ଆଜ୍ଞା ଦିଅ। କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୁଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ତ ବର୍ତ୍ତମାନ ଏବେ ଯୀଶୁ ଉପବାସରେ ଅଛନ୍ତି 40 ଦିନ ଆଉ 40 ରାତ୍ରି। ଆଉ ଏ ଜାଗାରେ ଜଣେ ପରୀକ୍ଷକ ଆସିଲା। ତ ସେ ଯୀଶୁଙ୍କୁ ପରୀକ୍ଷା କଲା କି, ତମେ ଯଦି ସତରେ ଈଶ୍ୱରଙ୍କ ପୁତ୍ର, ତେବେ ପଥର ଗୁଡାକ ରୁଟି କର କହିଲେ। କିନ୍ତୁ ଯୀଶୁ ତାଙ୍କୁ ବାକ୍ୟ ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୁଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ବାକ୍ୟରେ ବଞ୍ଚିବ। ତ ଏ ଗୋଟେ ଥର ପରୀକ୍ଷା କଲା ନାହିଁ,
ଦ୍ୱିତୀୟ ଥର ଆଉ ଥରେ ଶୈତାନ ତାଙ୍କୁ ପରୀକ୍ଷା କଲା। ତହିଁରେ ସେଇ ତହିଁରେ ଶୈତାନ ତାହାଙ୍କୁ ପୁଣ୍ୟ ନଗରୀକୁ ଘେନି ଯାଇ ମନ୍ଦିରର ଛାତ ଉପରେ ଠିଆ କରାଇ ତାହାଙ୍କୁ କହିଲେ, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର ତେବେ ତଳକୁ ଡେଇଁ ପଡ଼, କାରଣ ଲେଖା ଅଛି ସେ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ, ଆଉ କାଳେ ତୁମ୍ଭ ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମ୍ଭକୁ ହସ୍ତରେ ତଳି ଧରିବେ। ଯୀଶୁ ତାଙ୍କୁ କହିଲେ, ଆହୁରି ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରକୁ ପରୀକ୍ଷା କରିବ ନାହିଁ। ପୁନଶ୍ଚ ଶୈତାନ ତାହାଙ୍କୁ ଗୋଟିଏ ଅତି ଉଚ୍ଚ ପର୍ବତ ଉପରକୁ ଘେନି ଯାଇ ଜଗତର ସମସ୍ତ ରାଜ୍ୟ ଓ ସେସବୁର ଐଶ୍ୱର୍ଯ୍ୟ ଦେଖାଇ କହିଲା, ତୁମ୍ଭେ ଯେବେ ଆମ୍ଭକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମ୍ଭେ ଏହି ସମସ୍ତ ତୁମ୍ଭକୁ ଦେବା। ତହିଁରେ ଯୀଶୁ ତାଙ୍କୁ କହିଲେ, ଦୂର ହୋ ଶୈତାନ, କାରଣ ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନା କରିବ ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାହାଙ୍କର ଉପାସନା କରିବ। ଏଥିରେ ଶୈତାନ ତାହାଙ୍କୁ ଛାଡ଼ି ଚାଲିଗଲା। ଆଉ ଦେଖ, ଦୂତମାନେ ଆସି ତାହାଙ୍କର ସେବା କରିବାକୁ ଲାଗିଲେ। ତ ଏଇ ଜାଗାରେ କଣ୍ଟିନ୍ୟୁସଲି ଯୀଶୁଙ୍କୁ ଶୈତାନ ପରୀକ୍ଷା କରୁଛି। ଆଉ ପଥର ଆଣୁଛି, ଆଉ ପଥରକୁ ଦେଇକି ଏହା ରୁଟି ବନାଅ, ତେବେ ମୁଁ ବିଶ୍ୱାସ କରିବି ଯେ ତମେ ଈଶ୍ୱରଙ୍କର ପୁତ୍ର। ଦ୍ୱିତୀୟରେ ଆଉ ଥରେ ସେ ପରୀକ୍ଷା କରୁଛି। ଆଉ ସେ କହୁଛି କି ଆ, ତମେ ଏଠୁ ଡେଇଁ ପଡ, ଯଦି ତମେ ସତରେ ଈଶ୍ୱରଙ୍କ ପୁତ୍ର ହେଲେ ପରମେଶ୍ୱର ଦୂତମାନଙ୍କୁ ପ୍ରେରଣ କରିବେ, ସେମାନେ ତମକୁ ତଳେ ଧର ଗଲେ। କିନ୍ତୁ ଯୀଶୁ କହିଲେ, ଆହୁରି ଲେଖା ଅଛି, ତୁମେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ତ ଦୁଇଥର ମଧ୍ୟ ହାରୁ ନାହିଁ, ତିନିଥର ମଧ୍ୟ ଆଉ ଥରେ ଆସିଲା ଆଉ କହିଲେ, ଆଉ ମତେ ଯଦି ତମେ ଭୂମିଷ୍ଠ ପ୍ରଣାମ କରିବ, ଆଉ ଯେତେ ସବୁ ପୁଣ୍ୟ ନଗରୀ ତମେ ଦେଖୁଛ, ଏଇଟା ମୁଁ ତମକୁ ଦେବି କହିଲି। କିନ୍ତୁ ସେତେବେଳେ ଯୀଶୁ କଣ କହିଲେ, ଶୈତାନ ତୁ ଦୂର ଦୂର ହଉ ବୋଲି କହିଲେ, ଚାଲିଯା କହିଲେ। ଲେଖା ଅଛି, ତୁମେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କର, ପୁଣି କେବଳ ତାହାଙ୍କର ଉପାସନା କର ବୋଲି କହିଲେ। ସେତେବେଳେ ଶୈତାନ ଚାଲିଗଲା ଲେଖା ହେଇଛି। ତ ବାଇବଲରେ ଅନେକ ଜାଗାରେ ଶୈତାନ ବିଷୟରେ ଲେଖା ହେଇଛି। ଆଉ ଶୈତାନ ପ୍ରଭୁତରେ କିଏ? ଲୋକ ପୁସ୍ତକରେ ମତେ ଦେଖିଲେ ସେରେ ବିଜୁଳି ପରି ସ୍ୱର୍ଗରୁ ଆ, ମାନେ ଉଡି ଯାଉଥିଲା ପରି ଦେଖାଗଲା ଲେଖା ହେଇଛି। ଯୌନ ପୁସ୍ତକ 8:44 ଦେଖିଲେ। ଆଉ ଶୈତାନକୁ ମିଥ୍ୟାବାଦୀର ପିତା ବୋଲି ଦର୍ଶାଯାଇଛି। ଆଉ ଖାଲି ସେତିକି ଖାଲି ନୁହଁ, ଦ୍ୱିତୀୟ କରନ୍ଥିରେ ଯଦି ଦେଖିଲେ କହିଲେ ଆଲୋକର ଛଦ୍ମ ବେଶ ଧାରଣ କରୁଛି ଲେଖା ହେଇଛି। ଦ୍ୱିତୀୟ କରନ୍ଥୀ 11:14 ଦେଖିଲେ। ତ ଏଫିସିଆରେ ଦେଖିଲେ ଶୈତାନ କୌଶଳ ବିରୁଦ୍ଧରେ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭ୍ରମ ଲୋକମାନଙ୍କୁ ଏ ପ୍ରକାର ଭାବରେ ସେ ପିନ୍ଧଉଛି। ପ୍ରଥମ ପିତର 5 ପର୍ବରୁ ଦେଖିଲେ ଆଉ ଗର୍ଜନକାରୀ ସିଂହ ପରି ସେ ଗ୍ରାସ କରୁଛି ଲେଖା ହେଇଛି। ସେ ଜାଗାରେ ଘୁରି ବୁଲୁଛି ଲେଖା ହେଇଛି। ସେଥିପାଇଁ ଶୈତାନ ବିଷୟରେ ବହୁତ ଜାଗାରେ ଲେଖା ହେଇଛି। ପ୍ରକାଶିତ 12 ପର୍ବର 8 ପଦକୁ ଦେଖିଲେ ଆଉ ପୁରାତନ ସର୍ପ ଯାହାକୁ ଦିଆବଳି ଶୈତାନ କୁହାଯାଏ ବୋଲି ଲେଖା ହେଇଛି। ତ ଏହି ପ୍ରକାର ଭାବରେ ଅନେକ ଜାଗାରେ ଶୈତାନ ବିଷୟରେ ଲେଖା ହେଇଛି। ପ୍ରକାଶିତ 20:10 ଲେଖା ହେଇଛି। ଆଉ ଶେଷରେ ଶୈତାନକୁ ଅଗ୍ନିର ହ୍ରଦରେ ନିକ୍ଷେପ କରାଯିବ ଲେଖା ହେଇଛି। ସେଥିପାଇଁ ଶୈତାନ ଶୈତାନ ଆକ୍ଚୁଆଲି କିଏ? ଆଉ ଶୈତାନ କଣ? ବେଳେବେଳେ ମାନେ ଲୋକମାନଙ୍କର କାନ୍ଥରେ ହଉ କି ଫଟୋରେ ହଉ, ନହେଲେ ବେଳେବେଳେ ଆମେ ଚିତ୍ର କରିଥିବାଟା ଦେଖିଥାଉ। ଉଁ, ଗୋଟେ ବହୁତ ବଡ଼ ବଡ଼ ମାନେ ଦାନ୍ତ ବାହାରିଥିବ, ଭୟ କଲା ପରି ଦେଖାଯାଉଥିବ।
ବେଳେ ବେଳେ ଆମେ ସେ ବିଷୟକୁ ଦେଖିକି ହଁ କାଳେ ସଇତାନ ଏମିତି ହେଇଥିବ, ଏମିତି ଦେଖା ଯାଉଥିବ। ତ ଏମିତି ଆମେ ଅନେକ ସମୟରେ ପ୍ରକୃତରେ ଭାବିଥାଉ କି ଅନେକ ଲୋକ ଏ ପ୍ରକାର ଭାବରେ ଭାବିଥାନ୍ତି। କିନ୍ତୁ ଆକ୍ଚୁଆଲି ଶଇତାନ କିଏ ବାଇବଲରେ? ତ ଆମେ ଯଦି ଦେଖିବା ପୁସ୍ତକ 14 ପର୍ବର ବାକ୍ୟ କାଢନ୍ତୁ। ପୁସ୍ତକ 14 ପର୍ବ। 11 ପଦରେ ଦେଖିଲେ, ତୁମ୍ଭର ଐଶ୍ୱର୍ଯ୍ୟ ଓ ତୁମ୍ଭର ନେବଲ ଯନ୍ତ୍ରର ସ୍ୱର ପାତାଳ ପର୍ଯ୍ୟନ୍ତ ଆବରୋହିତ ହୋଇଅଛି। କୀଟ ତୁମ୍ଭ ତଳେ ପ୍ରସାରିତ ବିଛଣା, କୃମି ତୁମ୍ଭର ଆଚ୍ଛାଦନ ହୋଇଅଛି। ହେ ଲୁସିଫର, ମନୁଷ୍ୟର ପୁତ୍ର, ତୁମେ କିପରି ସ୍ୱର୍ଗରୁ ପତିତ ହେଲ? ଗୋଷ୍ଠୀଗଣକୁ ତୁମ୍ଭେ ଯେ ନତ କରିଥିଲ, ତୁମେ କିପରି ଭୂମିରେ ନିକ୍ଷିପ୍ତ ହେଲ। ପୁଣି ତୁମ୍ଭେ ମନେ ମନେ କହିଥିଲ, ଆମ୍ଭେ ସ୍ୱର୍ଗାରୋହଣ କରିବା, ଆମ୍ଭେ ପରମେଶ୍ୱରଙ୍କ ନକ୍ଷତ୍ର ଗଣର ଊର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା, ଆମ୍ଭେ ଉତ୍ତର ଦିଗରେ ପ୍ରାନ୍ତସ୍ଥିତ ସମାଗମ ପର୍ବତରେ ଉପବିଷ୍ଟ ହେବା, ଆମ୍ଭେ ମେଘମାଳାର ଉଚ୍ଚସ୍ଥଳୀର ଊର୍ଦ୍ଧ୍ୱକୁ ଆରୋହଣ କରିବା, ଆମ୍ଭେ ସର୍ବପୁରୁଷଙ୍କ ତୁଲ୍ୟ ହେବା। ମାତ୍ର ତୁମ୍ଭେ ପାତାଳକୁ ଗର୍ତ୍ତର ପ୍ରାନ୍ତ ସୀମାକୁ ଆବରୋହିତ ହେବ। ତ ଏଇ ଜାଗାରେ ଲୁସିଫର ବିଷୟରେ ଲେଖା ହେଇଛି। ତ ଆକ୍ଚୁଆଲି ଲୁସିଫର କିଏ? ଲୁସିଫର ହଉଛି ଈଶ୍ୱରଙ୍କର ଦୂତ। ଉଁ, ଦିନେ ପ୍ରଭୁଙ୍କ ଦ୍ୱାରା ଉଁ, ଗୋଟେ ପ୍ରଧାନ ଭାବରେ ପ୍ରଭୁତ୍ୱରେ ସ୍ଥାପିତ କରାଯାଇଥିଲା। ଲୁସିଫର ଦୂତ ପ୍ରଥମେ ସବୁ କିଛି ଜାଣୁଥିଲା, ପରେ ଈଶ୍ୱର ଜାଣୁଥିଲେ। ଏ ପ୍ରକାର ଅନେକ ଗୁଡ଼ିଏ ଶକ୍ତି ଲୁସିଫରକୁ ପ୍ରଭୁତ୍ୱରେ ଦିଆଯାଇଥିଲା। କିନ୍ତୁ ଦିନେ ୟା ପାଖରେ ଚିନ୍ତା ପଶିଲା, ଇଏ ଚିନ୍ତା କରୁଛି, ହଁ ଆମ୍ଭେ ସର୍ବ ଉପରେ ମାନେ ଉଁ, ସମସ୍ତଙ୍କ ଉପରେ ସବୁଠୁ ଉପରେ ନିଜ ପାଇଁ ଗୋଟେ ଆମେ ଉଁ, କଣ କରିବା ଲେଖା ହେଇଛି? ସିଂହାସନ ଉଚ୍ଚୀକୃତ କରିବା ବୋଲି କହୁଛି। ପ୍ରାନ୍ତ ସ୍ଥିତ ସମାଗମ ତମ୍ବୁ ଉପରେ ଉପବିଷ୍ଟ ହେବା ଲେଖା ହେଇଛି। ମାନେ ମୁଁ ସବୁଠୁ ଉପରେ ଥିବି ବୋଲି କହୁଛି। ମୁଁ ସବୁଠୁ ଉପରେ ଥିବି, ମୋ ତଳେ ସମସ୍ତେ ଥିବେ। ଇଏ ଏ ପ୍ରକାର ଭାବରେ ଚିନ୍ତା କରୁଛି। ସେଥିପାଇଁ ପରମେଶ୍ୱର ଜାଣିଲେ, ହଁ ବର୍ତ୍ତମାନ ଲୁସିଫର ପାଖରେ ଯୋଉ ଚିନ୍ତା ଅଛି, ଲୁସିଫର ଯାହା ବର୍ତ୍ତମାନ ଚିନ୍ତା କରୁଛି, ନିଶ୍ଚିତ ଭାବରେ ଲୁସିଫର ଚିନ୍ତା ହଉଛି ସେ ନିଜର ଚିନ୍ତା ନାହିଁ। ନିଶ୍ଚିତ ଭାବରେ ଇଏ ଜଣେ ଅନ୍ୟର ସ୍ୱର ପ୍ରଭୁତ୍ୱରେ ଗ୍ରହଣ କରିଛି। ୟାଙ୍କ ହୃଦୟ ଭିତରେ ଅଲଗା ଲୋକ ଜଣେ ପଶିଛି। ତ ଏ ପ୍ରକାର ବିଷୟକୁ କିଏ ଅନୁଭବ କରିପାରୁଛନ୍ତି? କିଏ ଜାଣୁଛନ୍ତି? ଈଶ୍ୱର ଜାଣୁଛନ୍ତି। ଯଦ୍ୟପି ଇଏ ଆଁ, ହୀରା ମୋତି ମାଣିକ ଦ୍ୱାରା ପ୍ରଭୁତ୍ୱରେ ନିର୍ମାଣ କରାଯାଇଥିଲେ, ଆଉ ପ୍ରତ୍ୟେକ ବିଷୟ ଲୁସିଫର ତଳେ ପ୍ରକୃତିରେ ବଶୀଭୂତ କରାଯାଇଥିଲା। ଲୁସିଫର ପ୍ରକୃତିରେ ପ୍ରତ୍ୟେକ ବିଷୟର ଅଧିକାର ପାଇଥିଲା। କିନ୍ତୁ ଏ ପ୍ରକାର ଭାବରେ ଦିନେ ସେହି ଶୈତାନ ଦ୍ୱାରା ଠକା ଯାଉଛି। ଯେତେବେଳେ ଶୈତାନ ଦ୍ୱାରା ପ୍ରକୃତିରେ ସେ ଠକା ଯାଉଛି, ସେ ସମୟରେ ପରମେଶ୍ୱର ତାକୁ ପ୍ରକୃତିରେ ପାତାଳକୁ ନିକ୍ଷିପ୍ତ କରୁଛନ୍ତି ଲେଖାଯାଇଛି। ସେତେବେଳେ ପଚାରି ଯାଇଛି 11 ପଦରେ ଦେଖିଲେ, ତୁମ୍ଭର ଐଶ୍ୱର୍ଯ୍ୟ, ତୁମ୍ଭର ନେବଲ ଯନ୍ତ୍ର ସ୍ୱରୂପ ପାତାଳ ପର୍ଯ୍ୟନ୍ତ ଅବରୋହିତ ହୋଇଅଛି। କୀଟ ତୁମ୍ଭ ତଳେ ପ୍ରସାରିତ ବିଛଣା ଓ କୃମି ତୁମ୍ଭର ଆଚ୍ଛାଦନ କରିଅଛି। ହେ ଲୁସିଫର,
ପ୍ରତ୍ୟୁଷର ପୁତ୍ର, ତୁମ ତୁମେ କିପରି ସ୍ୱର୍ଗରୁ ପତିତ ହେଲ? ତ ଏ ଜାଗାରେ ପ୍ରଶ୍ନ କରାହେଇଛି, ତମେ କେମିତି ସ୍ୱର୍ଗରୁ ତଳକୁ ଆଇଲ ବୋଲି। ସେଥିପାଇଁ ଲୁସିଫର ଦିନେ ପ୍ରଭୁଙ୍କର ଦୂତ ଭାବରେ କାର୍ଯ୍ୟ କରୁଥିଲା, କିନ୍ତୁ ଯେତେବେଳେ ଏ ଦିନ ନିଜର ଗୋଟେ ଛୋଟ ଚିନ୍ତାକୁ ଯେତେବେଳେ ବିଶ୍ୱାସ କରୁଛି, ପରମେଶ୍ୱର ସିଧାସଳଖ ତାକୁ ପାତାଳକୁ ନିକ୍ଷିପ୍ତ କରୁଛନ୍ତି। ସେଥିପାଇଁ ଯେତେବେଳେ ପାତାଳକୁ ତାଙ୍କୁ ନିକ୍ଷିପ୍ତ କରାଯାଇଛି, ଲୁସିଫରକୁ ତ କଣ ଦେଖିଛି? ପୃଥିବୀରେ ନିର୍ଜନ ଅଛି, ଶୂନ୍ୟ ଅଛି, ଅନ୍ଧକାର ଅଛି। ପୃଥିବୀରେ ମଧ୍ୟ ପୃଥିବୀକୁ ଶାସନ କରିବା ପରି ଲୋକ କେହି ନାହାନ୍ତି। ମନୁଷ୍ୟ ସନ୍ତାନ ମାନେ ଅଛନ୍ତି, କିନ୍ତୁ ମନୁଷ୍ୟ ସନ୍ତାନ ମାନଙ୍କ ପାଖରେ କଣ ନାହିଁ? ଭଲ ମନ୍ଦର ଜ୍ଞାନ ନାହିଁ। କେବଳ ପ୍ରଭୁଙ୍କର ସ୍ୱର ଶୁଣିକି ବଞ୍ଚୁଛନ୍ତି। ସେଥିପାଇଁ ଲୁସିଫର ଭୂମିରେ ନିକ୍ଷିପ୍ତ କରାଗଲା ପରେ, ପାତାଳକୁ ନିକ୍ଷିପ୍ତ କରାଗଲା ପରେ ମଧ୍ୟ ଏ ଲୁସିଫର ନେଇକି ପୃଥିବୀରେ ରାଜତ୍ୱ କରିବାକୁ ଆରମ୍ଭ କଲେ। ହୁଁ। ସେଥିପାଇଁ ଇଏ କଣ ଦେଖିଲା? ନିର୍ଜନ ଦେଖୁଛି, ଶୂନ୍ୟ ଦେଖୁଛି, ଅନ୍ଧକାର ଦେଖୁଛି। ସେ ଜାଗାରେ କିଛି ନାହିଁ, ୟା ଉପରେ କିଛି ଅଛି। ସେଥିପାଇଁ ଇଏ ପ୍ରଭୁତରେ କାର୍ଯ୍ୟ କରିବା ପାଇଁ ଆରମ୍ଭ କରୁଛି। ସେଥିପାଇଁ ଯେତେବେଳେ ଏ କାର୍ଯ୍ୟ କରିବାଟା ଆରମ୍ଭ କରୁଛି, ପ୍ରଥମେ କାହା ପାଖରୁ ଆରମ୍ଭ କରୁଛି? ହବାଙ୍କ ପାଖରୁ ଯାଇକି ଆରମ୍ଭ କରୁଛି। ହବାଙ୍କୁ ଯାଇକି ପଚାରିଲା, ଆଗ କି ନାରୀ ଆଗ କି ସତ୍ୟ ଉଦ୍ୟାନ କୌଣସି ବୃକ୍ଷର ଫଳ ପରମେଶ୍ୱର ଖାଇବାକୁ ନିଷେଧ କରିଛନ୍ତି? ଏଇଟା ସତ କି ପଚାରିଲେ। ତ ଯେହେତୁ ହବା ପାଖରେ ଈଶ୍ୱରଙ୍କର ବାକ୍ୟ ସ୍ପଷ୍ଟ ଭାବରେ ନାହିଁ, ସେଥିପାଇଁ ହବା କଣ ଉତ୍ତର ଦଉଛି ଆଦି ପୁସ୍ତକ 3 ପର୍ବରେ? ହଁ, ପରମେଶ୍ୱର କହିଅଛନ୍ତି, ଆଉ ଉଦ୍ୟାନ ମଧ୍ୟରେ ଯାହା ବି ତମେ ଫଳ ଦେଖୁଛ, ତମେ ସ୍ୱଚ୍ଛନ୍ଦରେ ଭୋଜନ କରିପାର। କେବଳ ଉଦ୍ୟାନର ମଧୁସିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତମେ ଖାଇବ ନାହିଁ କି ଛୁଇଁବ ନାହିଁ, ତା କଲେ ମରିବ। କିନ୍ତୁ ସର୍ପ କଣ କହିଲା? ନାଇଁ, ତମେ କୌଣସି ରୂପେ ମରିବ ନାହିଁ। ବରଂ ପରମେଶ୍ୱର ଜାଣନ୍ତି ତୁମମାନେ ଯେଉଁଦିନ ତାହା ଖାଇବ, ସେଇଦିନ ତୁମମାନଙ୍କ ଚକ୍ଷୁ ପ୍ରସନ୍ନ ହେବ, ତୁମମାନେ ପରମେଶ୍ୱରଙ୍କ ପରି ଭଲ ମନ୍ଦର ଜ୍ଞାନ ପାଇବ। ତ ଏ ପ୍ରକାର ଭାବରେ ଶୈତାନ ପ୍ରଭୁତରେ ଗୋଟେ ସର୍ପର ରୂପ ନେଇକି ଆଦି ପୁସ୍ତକ 3 ପର୍ବରେ ହବାଙ୍କ ସହିତ ପ୍ରଭୁତରେ ସମ୍ପର୍କ ରଖୁଛି। ସେଥିପାଇଁ ହବା ମଧ୍ୟ ଯେତେବେଳେ ଏ ସର୍ପର କଥା ଶୁଣୁଛନ୍ତି, ଏଁ, ଇଏ ବେଶୀ ସହଜରେ ଠକା ଯାଉଛନ୍ତି। ଉଁ, ସହଜରେ ଠକି ଯାଉଛନ୍ତି। ଆଉ ସର୍ପ ଦଉଥିବା ଫଳ ପ୍ରଭୁତରେ ଗ୍ରହଣ କରୁଛନ୍ତି। ଖାଇଲା ପରେ ନିଜର ସ୍ୱାମୀଙ୍କୁ ଆଦମକୁ ଦଉଛନ୍ତି। ଆଦମ ମଧ୍ୟ ପ୍ରକୃତିରେ ସେ ଫଳ ପ୍ରକୃତିରେ ଖାଉଛନ୍ତି। ଏ ପ୍ରକାର ଭାବରେ ଆଦି ପୁସ୍ତକ 3 ପର୍ବ ପରେ ମନୁଷ୍ୟ ଆଉ ପରମେଶ୍ୱର ଭିତରେ କିଛି ଗୋଟେ ଭେଦ ପ୍ରକୃତିରେ ଘଟୁଛି। ଉଁ, ସେମାନେ ପରମେଶ୍ୱରଙ୍କ ଠାରୁ ପ୍ରକୃତିରେ ପଳାୟନ କରୁଛନ୍ତି। ପରମେଶ୍ୱରଙ୍କ ଠାରୁ ପ୍ରକୃତିରେ ବିଚ୍ଛିନ୍ନ ହେଉଛନ୍ତି। ଆଦି ପୁସ୍ତକ 3 ପର୍ବ ହେଉଛି ଗୋଟେ ପୁସ୍ତକ ଯୋଉଟାକି ପ୍ରଭୁଙ୍କ ସହିତ ମନୁଷ୍ୟର ସମ୍ପର୍କ କଟି ଯାଉଛି। ସେ ସମୟରେ ମନୁଷ୍ୟ ଜୀବନରେ ଶୈତାନ ରାଜତ୍ୱ କରୁଛି। ଶୈତାନ ମନୁଷ୍ୟ ଜୀବନରେ ମାଲିକ ହେଇକି ତାକୁ କଢେଇକି ନଉଛି। ଉଁ, ଦୁନିଆରେ ଆମେ ଅନେକ ଡ୍ରାଇଭର ମାନଙ୍କୁ ଦେଖିପାରିବା। ବିଭିନ୍ନ ଗାଡ଼ିକୁ ଆମେ ଦେଖିପାରିବା। ଖାଲି ଆମେ ଡ୍ରାଇଭରକୁ ଦେଖିବା କି ଗାଡ଼ିକୁ ଦେଖୁଛୁ ତାହା ନୁହେଁ। ଆମେ ଅନେକ ଆକ୍ସିଡେଣ୍ଟ ମଧ୍ୟ ପ୍ରକୃତିରେ ଦେଖୁଛୁ। ତ କାହିଁକି ଅନେକ ଆକ୍ସିଡେଣ୍ଟ ଦେଖୁଛୁ ଜାଣିଛନ୍ତି କି? ଯେହେତୁ ସବୁ ଲୋକ ମାନେ ସେନ୍ସରେ ଥାଇକି ଗାଡ଼ି ଚଲାଉନାହାନ୍ତି। ଅନେକ ଲୋକ ପ୍ରକୃତିରେ ନିଶା ଦ୍ରବ୍ୟ ନେଇକି ନିଶା ନେଇକି ସେମାନେ ପ୍ରକୃତିରେ ଗାଡ଼ିକୁ ଚଲାଉଛନ୍ତି। ଯେତେବେଳେ ନିଶା ଦ୍ରବ୍ୟ ଦ୍ୱାରା ଜଣେ ଲୋକ ଗାଡ଼ିକୁ ଚଲେଇବ, ଏ ଗାଡ଼ି ରାସ୍ତାରେ ଯିବ କି? ଏଁ? ସତରେ ଏଇ ଗାଡ଼ି ଭିତରେ ବସିଥିବା ଲୋକ କଣ ସେଫ୍ଟି କି? ତେବେ ଗାଡ଼ିର ଡ୍ରାଇଭର ପ୍ରକୃତିରେ ସତରେ ଯୋଉ ଷ୍ଟେରିଂକୁ ଧରି ଆସନ୍ତି, ସେ ଗାଡ଼ି କଣ ସତରେ ପ୍ରକୃତିରେ ରାସ୍ତାରେ ପ୍ରକୃତିରେ ସୁରକ୍ଷିତ ଭାବରେ ଯିବ କି? ନାଇଁ। ସେଥିପାଇଁ କୋଉ ପ୍ରକାର ଗାଡ଼ି ସେଟା ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଏ ଯୋଉ ଗାଡ଼ିର ଷ୍ଟେରିଂ କିଏ ଧରିଛି ସେଟା ହଉଛି ଇମ୍ପୋର୍ଟାଣ୍ଟ। ସେଥିପାଇଁ ଗୋଟେ ସମୟ ଆସିଲା, ଏ ଆଦମ ହବା ଶୈତାନ ଦ୍ୱାରା ଠକା ଗଲା ପରେ ଦିନେ ମାଲିକ ଭାବରେ ଶୈତାନ କାମ କରୁଛି। ସେମାନଙ୍କର ଷ୍ଟେରିଂ ପ୍ରକୃତିରେ ଶୈତାନ ଧରିଛି। ସେଥିପାଇଁ ଷ୍ଟେରିଂ ଯୁଆଡ଼େ ମୁଡ଼ା ଯିବ, ଏ ଗାଡ଼ି ସିଆଡ଼େ ଯିବ। ଯଦି ଷ୍ଟେରିଂକୁ ଠିକ ରାସ୍ତାରେ ଯଦି ରଖାହବ, ଗାଡ଼ି ଠିକ ରାସ୍ତାରେ ଯିବ। ଯଦି ଷ୍ଟେରିଂକୁ ପ୍ରତି ଅଲଗା ଖାଲକୁ ଯଦି ମୋଡ଼ା ହବ, ଏ ଗାଡ଼ି ଖାଲରେ ପ୍ରକୃତିରେ ପଡ଼ିବ।
ତ ଠିକ ସେହିପରି ମନୁଷ୍ୟକୁ ବର୍ତ୍ତମାନ ଶୈତାନ ପ୍ରଭୁତରେ କର୍ତ୍ତୃତ୍ୱ କରିକି ଶୈତାନ ତାଙ୍କ ଲାଇଫରେ କାମ କରିକି ତାଙ୍କୁ ଅନେକ ଅଭିଳାଷ ପ୍ରଭୁତରେ ଦେଇକି କଢେଇକି ନଉଛି। ସେଥିପାଇଁ ଲୋକମାନେ କେବେ ବି ଚିନ୍ତା କରୁନାହାନ୍ତି ମୋ ପାଖରେ ଥିବା ଅଭିଳାଷ, ମୋ ପାଖରେ ଥିବା ଚିନ୍ତା, ମୋ ପାଖରେ ଥିବା ଆ, ଦୃଶ୍ୟମାନ ବିଷୟ, ମୁଁ ଯୋଉଥିପାଇଁ କି କଷ୍ଟ ପାଉଛି ଦୁନିଆରେ, ଏଇଟା କାହାର ଲୋକେ ପଚାରୁ ବି ନାହାନ୍ତି। ଆଁ, ଲୋକ ଯଦି ପଚାରିବେ ସତରେ ଏଇଟା କାହାର ମୋ ପାଖରେ ଯୋଉ ଚାଲିଛି ଈଶ୍ୱରଙ୍କ ବାକ୍ୟ ପରିବର୍ତ୍ତେ ଅଲଗା କିଛି ଗୋଟେ ବିଷୟ ମୋ ଜୀବନରେ ଚାଲିଛି, ଏଇଟା କିଏ, ଲୋକ କେବେ ବି ସେ ପ୍ରକାର ଭାବରେ ପରୀକ୍ଷା କରିବା ପାଇଁ ଚାହୁଁନାହାନ୍ତି। କ୍ରମାଗତ ଭାବରେ ଲୋକମାନେ କଣ କହୁଛନ୍ତି, ଯଦି ଭଲ ବିଷୟ ଅଛି, ଭଲ ଚିନ୍ତା ଆସୁଛି, ତେ ଲୋକ କହୁଛନ୍ତି ହଁ ଏଇଟା ଈଶ୍ୱରଙ୍କ ଠାରୁ ଆସୁଛି। ଯଦି ମନ୍ଦ ଚିନ୍ତା ଆସୁଛି, ଲୋକ କଣ କହୁଛନ୍ତି ନାଇଁ ଏଇଟା ମନ୍ଦ ଚିନ୍ତା ମାନେ ଏଇଟା ଶୈତାନ ଠାରୁ ଆସୁଛି। କିନ୍ତୁ ଭଲ ମନ୍ଦ କାହା କାହା ଠାରୁ ଆସୁଛି? ଏ ଭଲ ମନ୍ଦର ଲୋକ ପ୍ରକୃତରେ କିଏ? ଭଲ ମନ୍ଦର ଲୋକକୁ ଯଦି ଦେଖିବାକୁ ହେଲେ ଭଲ ମନ୍ଦର ଲୋକ ହଉଛନ୍ତି ଶୈତାନ ବୁଝଉଛି। ସେଥିପାଇଁ ଆଦି ପୁସ୍ତକ 3 ପର୍ବରେ ଫେର ଭଲ ମନ୍ଦର ଜ୍ଞାନ ମନୁଷ୍ୟକୁ ପ୍ରକୃତରେ ଦିଆହେଲା। ମନୁଷ୍ୟ ଯେତେବେଳେ ଭଲ ମନ୍ଦର ଜ୍ଞାନ ପାଇଲା, ସେ ତାହା ଦ୍ୱାରା ବୋଧ କରାଗଲା ଲେଖା ହେଇଛି। ଏଁ? ତ ଆମେ ଆଦି ପୁସ୍ତକ 3 ପର୍ବ ଟିକେ ଦେଖିବା। 5 ପଦ, ବରଂ ପରମେଶ୍ୱର ଜାଣନ୍ତି ତୁମମାନେ ଯେଉଁଦିନ ତା ଖାଇବ ସେଇଦିନ ତୁମମାନଙ୍କ ଚକ୍ଷୁ ପ୍ରସନ୍ନ ହେବ, ତହିଁରେ ତୁମେମାନେ ପରମେଶ୍ୱରଙ୍କ ପରି ଭଲ ଓ ମନ୍ଦର ଜ୍ଞାନ ପାଇବ। ଏଥିରେ ନାରୀ ସେହି ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ, ନୟନର ଲୋଭଜନକ, ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ ଦେଖି ତହିଁର ଫଳ ତଳେ ଖାଇଲେ, ପୁଣି ଆପଣା ସଙ୍ଗସ୍ଥ ସ୍ୱାମୀକୁ ଦିଅନ୍ତେ ସେ ମଧ୍ୟ ଖାଇଲେ। ତ ଏ ଜାଗାରେ ଦେଖିଲେ ଗୋଟେ ସମୟ ଥିଲା ମନୁଷ୍ୟ ପ୍ରଭୁତ୍ୱରେ ପ୍ରଭୁଙ୍କ ଦ୍ୱାରା କଢେଇକି ନିଆଯାଉଥିଲା, ଉଦ୍ୟାନ ମଧ୍ୟରେ ବେଶୀ ଭଲସେ ଥିଲା। ମନୁଷ୍ୟ ନିଜ ପାଇଁ କିଛି କରୁନଥିଲା, ମନୁଷ୍ୟ ପାଖରେ କୌଣସି ଚିନ୍ତା ନଥିଲା। ଦିନେ ମନୁଷ୍ୟ ପ୍ରଭୁତ୍ୱରେ ଉଲଙ୍ଗ ଭାବରେ ସୃଷ୍ଟି କରାଯାଇଥିଲା, କିନ୍ତୁ ମନୁଷ୍ୟକୁ ତାହା କେବେ ମଧ୍ୟ ଗୋଟେ ସମସ୍ୟା ହେଇକି ଆସୁନଥିଲା। କିନ୍ତୁ ଭଲ ମନ୍ଦର ଫଳ ଖାଇଲା ପରେ, ଶୈତାନର ସ୍ୱର ଶୁଣିଲା ପରେ, ମନୁଷ୍ୟ ଯେତେବେଳେ ଭଲ ମନ୍ଦ ପାଏ ମାନେ ଭଲ ମନ୍ଦର ଜ୍ଞାନ ମନୁଷ୍ୟ ଜୀବନ ଯେତେବେଳେ ଜାଗ୍ରତ ହେଲା ପରେ, ମନୁଷ୍ୟ ପାଖରେ କୋଉ ପ୍ରକାର ଦୁନିଆ ଆରମ୍ଭ ହଉଛି। ଏଁ? ସେ ଜାଗାରେ ଅଭିଳାଷର ଦୁନିଆ ଆରମ୍ଭ ହଉଛି। ଏତେ 6 ପଦରେ ଯାଇକି ଦେଖିଲେ ସେ ଜାଗାରେ ହବା କେମିତି ଦେଖୁଛି ଗୋଟେ ଫଳକୁ। ସୁଖାଦେର ଉତ୍ପାଦକ, ନୟନର ଲୋଭଜନକ, ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ ଲେଖାଇଛି। ତା ମାନେ ୟା ପାଖରେ ଯାହା ଯେତେ ବି ଜ୍ଞାନ ଥିଲା, ଇଏ ପ୍ରଭୁତ୍ୱରେ ସେ ଫଳକୁ ଦେଖିକି ଲୋଭ କରୁଛି ଲେଖାଇଛି। ଯେତେବେଳେ ଦେଖିଥିବ ସୁଖାଦ୍ୟର ଉତ୍ପାଦକ କେତେ ଟେଷ୍ଟି ହବ। ଆମେ ରସଗୁଲ୍ଲା ସାମ୍ନାରେ ଛିଡା ହେଲେ ରସଗୁଲ୍ଲାର ସ୍ୱାଦ ପ୍ରଭୁତ୍ୱରେ ଜାଣୁଛୁ। ଏଁ? କି ଆମେ ଜିଲାପିକୁ ଦେଖିଲେ, ଜିଲାପି ଆମେ ଖାଇ ନଥିବୁ କିନ୍ତୁ ଜିଲାପିର ସ୍ୱାଦ ପାଟିରେ ମନେ ପଡୁଛି। ଆମେ ଯୋଉ ପ୍ରକାର ମିଠା ଦେଖୁଛୁ, ଯଦି ଛେନାପୋଡ ଦେଖୁଛୁ, ଛେନାପୋଡର ସ୍ୱାଦ ଆମ ପାଟିରେ ପଶୁଛି। ତେବେ ହବା ଯେତେବେଳେ ସେ ଫଳକୁ ଦେଖିଥିବ, ଇଏ କେମିତି ଦେଖିଥିବ? ଆରେ କେତେ ସୁନ୍ଦର ଦେଖାଯାଉଛି, କେତେ ବଢିଆ ଦେଖାଯାଉଛି, ଖାଇଲେ କେତେ ମଜା ଲାଗିଥାନ୍ତା। ଏ ପ୍ରକାର ଭାବରେ ଇଏ ପ୍ରଭୁତ୍ୱରେ ଦେଖୁଛି। ଦିନେ ସେ ତୋଳିକି ଖାଉଛି, ନିଜର ସ୍ୱାମୀଙ୍କୁ ମଧ୍ୟ ଦଉଛି ଲେଖାଇଛି। ସେତେବେଳକୁ ସେମାନଙ୍କର ଚକ୍ଷୁ ପ୍ରସନ୍ନ ହୁଅନ୍ତେ ଲେଖାଇଛି। ସେ ସମୟରେ ନିଜର ଉଲଙ୍ଗତା ପାଇଁ ବୋଧ ପାଇଲେ ଡିମ୍ବିରି ବୃକ୍ଷର ପତ୍ରକୁ ସେଇକି ଘାଗରା ବନେଇଲେ ଲେଖାଇଛି। ସେତେ ମନୁଷ୍ୟ କିଏ ପ୍ରଭୁତ୍ୱରେ କହିଲା ତମେ ନିଜ ପାଇଁ ଘାଗରା ବନାଅ ପିନ୍ଧ। ଉଁ? ଏ ଘାଗରା କଣ? ଏ ଘାଗରା ହଉଛି ଡିମ୍ବିରି ଗଛର ପତ୍ର। ଏ ଡିମ୍ବିରି ଗଛର ପତ୍ର ଦ୍ୱାରା ନିଜ ପାଇଁ ଡ୍ରେସ୍ ବନେଇଲେ ଏ ଡ୍ରେସ୍ କେତେ ପର୍ଯ୍ୟନ୍ତ ଲାଷ୍ଟିଂ କରିବ? ଆଁ? ଏ ଡ୍ରେସ୍ କେତେ ପର୍ଯ୍ୟନ୍ତ ଲାଷ୍ଟିଂ କରିବ? 1 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା। ଆଁ? ଯଦି ଖରା ଯଦି ଆସୁନାହିଁ, ହଁ 1 ଘଣ୍ଟା 2 ଘଣ୍ଟା ଲାଷ୍ଟିଂ କରିବ। ଯଦି ଖରା ଯଦି ଆସିଲା, ଏ ପତ୍ର ଶୁଖିବନି କି? ଯଦି ଶୁଖିଗଲା ବୋଲେ ପବନ ଆଇଲା ବୋଲେ ସେ ପତ୍ର କଣ ଛିଡ଼ିବନି କି? ଚିରିବ ନାହିଁ କି? ଚିରିବ। ସେଥିପାଇଁ ମନୁଷ୍ୟ ଏ ପ୍ରକାର ଭାବ ନିଜ ପାଇଁ ଏଁ, ନିଜକୁ ଢାଙ୍କିବା ପାଇଁ ପ୍ରଭୁତ୍ୱରେ କାମ କରୁଛି। ସେଥିପାଇଁ ସେ ଜାଗାରେ ଡେମ୍ରି ଗଛର ପତ୍ର ସିକି ଘାଗରା ବନେଇକି ସେମାନେ ପିନ୍ଧିଲେ ଲେଖାଉଛି। କିନ୍ତୁ ପରମେଶ୍ୱର ସେ ଜାଗାରେ ଏଦ ନଦୀ ଗମନାଗମନକାରୀ ଦିନାବସାନ ସମୟରେ ଆସିଲେ ଲେଖାଇଛି। ଆଦମ ଆ- ଆଦମକୁ ଡାକିଲେ,
ଆଦମ ତୁମେ କୋଉ ଜାଗାରେ ପଚାର। ତମେ ବର୍ତ୍ତମାନ କୋଉଠି ପଚାରୁଛ? ଦିନେ ପରମେଶ୍ୱର ଆଦମକୁ ଉଦ୍ୟାନ ମଧ୍ୟରେ ରଖିଛନ୍ତି, କିନ୍ତୁ ଆଦମ ପ୍ରଭୃତିରେ ହଁ ଉଦ୍ୟାନ ମଧ୍ୟରେ ଅଛି, କିନ୍ତୁ ଆଦମ ନାହିଁ। ଆଉ ଅନ୍ୟ ସାଇଡ୍ ଦେଖିଲେ ଉଦ୍ୟାନ ମଧ୍ୟରେ ପ୍ରଭୃତିରେ ତାର କିଛି ନାହିଁ, ତା ସିଏ ନାହିଁ ଇଆଡେ। ସେତେ ପରମେଶ୍ୱର ଗଲେ ଉଦ୍ୟାନ ମଧ୍ୟରେ ଉଁ, ଗମନାଗମନ କରୁଛନ୍ତି, କିନ୍ତୁ ଆଦମକୁ ଦେଖୁନାହାନ୍ତି। ସେତେ ଆଦମକୁ ପ୍ରଭୁ ପଚାରିଲେ, ଆଦମ ତମେ କୋଉଠି, କୋଉ ଜାଗାରେ ବର୍ତ୍ତମାନ? ତ ଏଇଟା କଣ? ତାର ଅର୍ଥ କଣ? ପରମେଶ୍ୱର ଆଦମକୁ ଜାଣୁନାହାନ୍ତି କି? ଆଦମ ବିଷୟରେ କଣ ଜାଣିନାହାନ୍ତି କି? ଆଦମ କୋଉ ଜାଗାରେ ଅଛନ୍ତି, ପ୍ରଭୁ କଣ ଦେଖୁନାହାନ୍ତି କି? ପରମେଶ୍ୱର ହଉଛନ୍ତି ସର୍ବଜ୍ଞ, ସର୍ବବ୍ୟାପୀ ଲେଖା ହେଇଛି। ତେ ସର୍ବବ୍ୟାପୀ ମାନେ କଣ? ସବୁ ଜାଗାରେ ଅଛନ୍ତି। ସର୍ବଜ୍ଞ ମାନେ ସବୁ ଜାଣିଛନ୍ତି। କିନ୍ତୁ ପ୍ରଭୁ ବର୍ତ୍ତମାନ ଆଦମକୁ ଡାକୁଛନ୍ତି, ଆଦମ ତମେ କୋଉ ଜାଗାରେ? ଆଦମ ଡରିକି ଉତ୍ତର ଦଉଛି, ହଁ ମୁଁ ଉଦ୍ୟାନ ମଧ୍ୟରେ ତୁମର ବସୁଣି ଆପଣା ଉଲ୍ଲଂଘତା ସକାଶେ ଭୀତ ହେଇକି ଲୁଚିଲି। ପ୍ରଭୁ ପଚାରିଲେ, ତମକୁ କିଏ ଜଣେଇଲା ଏଇଟା? ମୁଁ ଯୋଉ ଫଳ ତମକୁ ଖାଇବା ପାଇଁ ନିଷେଧ କରିଥିଲି, ତମେ କଣ ସେଟା ଖାଇଲ କି? ସେତେବେଳେ ଆଦମ କହିଲେ, ହଁ ତୁମେ ଯେଉଁ ସ୍ତ୍ରୀକୁ ମୋର ସଙ୍ଗିନୀ ହେବାକୁ ଦେଇଅଛ, ସେ ମତେ ସେ ଫଳ ଦେଲେ, ମୁଁ ଖାଇଲି। ପରମେଶ୍ୱର ହବାକୁ ପଚାରିଲେ, ହେଁ, ନାରୀଙ୍କୁ ପଚାରିଲେ, ଏ କି କଲ ବୋଲି କହିଲେ। କଣ କଲ ଏଇଟା? ନାରୀ କଣ ଉତ୍ତର ଦେଲା? ସର୍ପ ମତେ ଭୁଲେଇଲା, ତହିଁରେ ମୁଁ ଖାଇଲି। ତ ବର୍ତ୍ତମାନ ଆଦମ ହବାଙ୍କର ହୃଦୟକୁ ଦେଖିଲେ, ହଁ ଆମେ ଠକିଲୁ ପ୍ରଭୁ, ଆମେ ଆପଣଙ୍କର ବାକ୍ୟ ପରିତ୍ୟାଗ କଲୁ। ଜଣେ ଲୋକ ଆସିଲେ ଆମକୁ ଏ ପ୍ରକାର ଫଳ ପ୍ରଭୃତିରେ ଫଳ ବିଷୟରେ ଅଭିଳାଷ ଦେଲା, ଆମେ ତାର କଥା ଶୁଣିକି ଫଳ ପ୍ରଭୃତିରେ ଗ୍ରହଣ କଲୁ। ଏ ପ୍ରକାର ଭାବେ ଆମେ ଆପଣଙ୍କର ବାକ୍ୟ ତୁଚ୍ଛ କରିଛୁ ପ୍ରଭୁ। ଆମେ ଜାଣିନୁ, ଦିନେ ଆମେ ସମାନ ଉଲ୍ଲଂଘତାକୁ ଦେଖିଲେ ଆମକୁ କିଛି ଲାଗୁନଥିଲା, କିନ୍ତୁ ଆଜି ଆମର ନିଜର ଉଲ୍ଲଂଘତାକୁ ଦେଖିଲା ପରେ ଆମେ ବେଶୀ ଲଜ୍ଜିତ ମନେ କରୁଛୁ। କାହିଁକି ଏ ପ୍ରକାର ବିଷୟ ଘଟୁଛି ଆମେ ଜାଣିନୁ। ଯଦି ଏମାନେ ସେ ପ୍ରକାର ଭାବରେ ପ୍ରଭୁଙ୍କ କଥା ହେଇଥାନ୍ତେ, ହେଲେ ପ୍ରଭୁ ସିଧାସଳଖ କହିଥାନ୍ତେ, ତମେ ଶୈତାନ ଦ୍ୱାରା ଠକି ହେଇଛ, ତମେ ଶୈତାନର ସ୍ୱର ଶୁଣିଛ। ଆଁ? ତମକୁ କିଏ ପ୍ରକୃତିରେ କହିଲା ଡିମ୍ରି ଗଛର ମାନେ ପତ୍ରରୁ ମାନେ ଘାଗରା ବନେଇକି ପିନ୍ଧିବା ପାଇଁ? ଆଁ? ମୁଁ କହିଥିଲି ଏ ସତ୍ ସତ୍ ଜ୍ଞାନ ଦେଖି ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯୋଉ ଦିନ ଖାଇବ ସେଦିନ ନିତାନ୍ତ ମରିବ। ତା ମାନେ ବର୍ତ୍ତମାନ ଆଦମ ହବା ପ୍ରଭୃତିରେ ବଞ୍ଚିଥିଲା ପରି ଦେଖା ଯାଉଛନ୍ତି, କିନ୍ତୁ ସତରେ ଆଦମ ହବା କେବେ ବଞ୍ଚି ନାହାନ୍ତି। ବର୍ତ୍ତମାନ ଆଦମ ହବା ପ୍ରଭୃତିରେ ନିଜ ପାଇଁ ଯଦି ଡିମ୍ରି ଗଛର ପତ୍ର ସିଲେଇକି ଘାଗରା ବନେଇକି ପିନ୍ଧୁଛନ୍ତି, ଏହାର ଅର୍ଥ ଆଦମ ହବାଙ୍କ ଭିତରେ କିଏ ବଞ୍ଚିଛି? ଶୈତାନ ବଞ୍ଚିଛି। ଏତେ ଶୈତାନ ଯେତେବେଳେ ବଞ୍ଚିଛି, ମନୁଷ୍ୟକୁ କଣ କରିବା ପାଇଁ ବନଉଛି? ଦେଖ, ନିଜକୁ ଦେଖ, ତମେ ପ୍ରଭୁଙ୍କର ବାକ୍ୟ ଫିଙ୍ଗିଲ, ନିଜର ଉଲ୍ଲଂଘତାକୁ ଦେଖ, କିଛି ବି ତମକୁ ଲାଜ ଲାଗୁନାହିଁ, ତମେ କେମିତି ଏମିତି ବଞ୍ଚି ପାରୁଛ? ଏଁ? ସେଥିପାଇଁ ଯାଅ ଡିମିରି ଗଛ ପତ୍ର ସିଲେଇକି ଘାଗରା ବନାଅ, ପିନ୍ଧ, ନିଜ ନିଜର ଉଲ୍ଲଂଘତାକୁ ତମେ ଢାଙ୍କ। ତ ଏ ପ୍ରକାର ଚିନ୍ତା ତାଙ୍କ ଲାଇଫରେ ଆସୁଛି। ସେଥିପାଇଁ ସେମାନେ ସତରେ ଖାଇବା ପୂର୍ବରୁ ଶୈତାନର ସ୍ୱର ଗ୍ରହଣ କଲେ, ବଞ୍ଚିଲା ବେଳକୁ ମଧ୍ୟ ଶୈତାନର ସ୍ୱର ଗ୍ରହଣ କରିକି ବଞ୍ଚୁଛନ୍ତି। ସେଥିପାଇଁ ସମସ୍ୟା କଣ? ପରମେଶ୍ୱର ଅଛନ୍ତି, କିନ୍ତୁ ଏମାନେ ପ୍ରଭୁଙ୍କ ପାଖକୁ ଯାଇପାରୁନାହାନ୍ତି। ପରମେଶ୍ୱର ଏମାନଙ୍କୁ ବାକ୍ୟ ଦେଇଛନ୍ତି, କିନ୍ତୁ ସେ ବାକ୍ୟ ମଧ୍ୟ ସ୍ମରଣରେ ପ୍ରଭୃତିରେ ଆଣୁନାହାନ୍ତି। ସେଥିପାଇଁ ସମସ୍ୟା ହଉଛି ସେମାନେ ପ୍ରଭୁଙ୍କୁ ମନେ ପକାଉନାହାନ୍ତି। ଯୋଉ ପରମେଶ୍ୱର ତାଙ୍କୁ ସୃଷ୍ଟି କଲେ, ଯୋଉ ପରମେଶ୍ୱର ତାଙ୍କ ନାସିକାରନ୍ଧ୍ରରେ ଫୁଙ୍କ ଦେଇକି ପ୍ରାଣବାୟୁ ପ୍ରବେଶ କରାଇଥିଲେ, ସେ ପରମେଶ୍ୱରଙ୍କୁ କେବେ ମଧ୍ୟ ମାନେ ମନେ ପକେଇ ପାରୁନାହାନ୍ତି। ସେଥିପାଇଁ ସମସ୍ୟା କଣ? ଦୁନିଆରେ ବଞ୍ଚିଲା ବେଳକୁ ଉଁ, ଲୋକମାନେ ଶୈତାନ କିଏ ବୋଲି ଉଁ, ଚିନ୍ତା କରୁଛନ୍ତି। ଆକ୍ଚୁଆଲି ଶୈତାନ ହଉଛି ଗୋଟେ ଆତ୍ମା। ଉଁ, ଶୈତାନ ହଉଛି ଗୋଟେ ଆତ୍ମା। ସେଥିପାଇଁ ଶୈତାନର କୌଣସି ଶରୀର ପ୍ରଭୃତିରେ ନାହିଁ। ସେଥିପାଇଁ ଶୈତାନ ଗୋଟେ ସୁଯୋଗ ଖୋଜୁଛି, ଗୋଟେ ଶରୀର ମତେ ମିଳୁ, ମୁଁ ଗୋଟେ ଶରୀରକୁ ପାଇଲେ ସେ ଶରୀର ଦ୍ୱାରା ପ୍ରଭୃତିରେ ବଞ୍ଚିବି ବୋଲି। ସେଥିପାଇଁ ଆଦି ପୁସ୍ତକ 3 ପର୍ବ ପରେ ଯେତେ ମଧ୍ୟ ଲୋକମାନେ ଜନ୍ମ ହେଲେ, ସେମାନେ କିଏ? ଆଦି ପୁସ୍ତକ ହଉଛି ଗୋଟେ ପୁସ୍ତକ, ମୃତ ପୁସ୍ତକ। ଆଦମ ହବା ଏ ଜାଗାରେ ପ୍ରକୃତିରେ ମରିଗଲେ। ଲୋକମାନଙ୍କୁ ଯେତେବେଳେ ବେଳେ ବେଳେ ପଚାରେ, ଆଦମ ହବା ମରିଗଲେ କି ନାହିଁ?
ଲୋକ କୁହନ୍ତି ହଁ ଯଦି ପ୍ରଭୁ କହିଲେ ମରିଗଲେ, ହେଲେ ଆଦମ ହବା ମରି ଯାଇଥିଲେ, ସେମାନେ ଡେମ୍ବୁରି ଗଛ ପତ୍ରରୁ ଘାଗରା ବନେଇଥାନ୍ତେ କି? ନାଇଁ। તે ମରିଛନ୍ତି ନା ବଞ୍ଚିଛନ୍ତି? ନାଇଁ, ବଞ୍ଚିଛନ୍ତି। ହେଲେ ଆଦି ପୁସ୍ତକ 2 ପୂର୍ବରୁ 17 ପଦ ବାକ୍ୟ କଣ କହୁଛି? ନାଇଁ, ମରିଗଲେ। ତେ ସେମାନେ ବଞ୍ଚିଛନ୍ତି ନା ମରିଗଲେ? ନାଇଁ, ବଞ୍ଚିଛନ୍ତି। ତେ ପ୍ରଭୁଙ୍କର ବାକ୍ୟ ଯୋଉଟା ଆସିଛି ସେଇଟା ସତ କି ମିଛ? ନାଇଁ, ସତ। ତେ ଲୋକ ପ୍ରକୃତିରେ ଏ ପ୍ରକାର ଆନ୍ସର ଅଛି ଲୋକଙ୍କ ପାଖରେ। ତ ଲୋକ କନଫ୍ୟୁଜ ହଉଛନ୍ତି, ସତରେ ଏମାନେ ଯଦି ମରିଥାନ୍ତେ ଏ ଘାଗରା କେମିତି ବନେଇଥାନ୍ତେ? ଏମାନେ ନିଜର ଉଲଙ୍ଗତାର ବୋଧ କେମିତି ପାଇଥାନ୍ତେ? କେମିତି ନିଜକୁ ଦେଖିଥାନ୍ତେ? ହଁ, ନାଇଁ ନାଇଁ, ମରି ନାହାନ୍ତି। ତେବେ ବାଇବଲ କହୁଛି ସେମାନେ ମରିଯିବେ, ଯୋଉ ଦିନ ଫଳ ଖାଇବେ ସେଦିନ ନିତାନ୍ତ ମରିବ ବୋଲି ପ୍ରଭୁ କହିଛନ୍ତି। ତେବେ ଏଇଟା ମିଛ କି? ନାଇଁ, ସେଟା ସତ। ତେ କେମିତି ମରିଗଲେ? ନାଇଁ, ଆତ୍ମାରେ ମରିଗଲେ। ବାଇବଲ କୋଉଠି ଲେଖା ହେଇଛି କି ସେମାନେ ଆତ୍ମାରେ ମରିଗଲେ? ନାଇଁ, ଜାଣିନୁ। ସେତେ ଲୋକମାନେ ଏ ପ୍ରକାର ଦ୍ୱନ୍ଦ୍ୱରେ ପ୍ରକୃତିରେ ପଡୁଛନ୍ତି, ଭ୍ରମରେ ପଡୁଛନ୍ତି। ଲୋକମାନେ ନିଜର ଜ୍ଞାନକୁ ବ୍ୟବହାର କରୁଛନ୍ତି। କିନ୍ତୁ ଯଦି ସତ୍ୟରେ ଯଦି ଆମେ ଚିନ୍ତା କରିବା, ହଁ, ଏମାନଙ୍କ ହୃଦୟରେ ଗୋଟେ ସମୟ ଥିଲା ପବିତ୍ର ଆତ୍ମା ଆଁ, ଏମାନଙ୍କୁ ପ୍ରକୃତିରେ ଜୀବନ ଦେଇ ଈଶ୍ୱର ଜୀବନ ଦେଇଥିଲେ। ଦିନେ ଏମାନଙ୍କ ଜୀବନରେ ପବିତ୍ର ଆତ୍ମା କାର୍ଯ୍ୟ କରୁଥିଲା। ଆଁ, ସେଥିପାଇଁ ପବିତ୍ର ଆତ୍ମା ଗୋଟେ ସମୟ ଆସିଲା, ଏମାନେ ଫଳ ଖାଇଲା ପରେ ପରମେଶ୍ୱରଙ୍କ ଆତ୍ମା ପ୍ରକୃତିରେ ଚାଲିଗଲା। ସେତେ ଏମାନଙ୍କ ଭିତରେ କିଏ ପଶିଲା? ମନ୍ଦ ଆତ୍ମା ପଶିଲା। ତ ମନ୍ଦ ଆତ୍ମା ଯେତେବେଳେ ପଶିଲା, ବର୍ତ୍ତମାନ ଏମାନେ ମନ୍ଦ ଆତ୍ମା କିଏ? ଶୈତାନ। ସେଥିପାଇଁ ଏମାନଙ୍କ ହୃଦୟରେ ବର୍ତ୍ତମାନ ମାଲିକ ହଉଛି ଶୈତାନ। ସେଥିପାଇଁ ଲୋକମାନେ ଯଦି ଜାଣିବେ ହଁ ମୋର ମାଲିକ ହଉଛି ଶୈତାନ, ଉଁ, ମୋର ମାଲିକ ହଉଛି ଶୈତାନ, ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଶୈତାନ, ମୁଁ ଯଦି ମୋର ମାଲିକ ଭିତରେ ଯଦି ଅଛି, ଉଁ, ତେବେ ମୁଁ ଶୈତାନ ପ୍ରକୃତିରେ କାମ କରୁଛି। ତ ଲୋକ କେବେ ସେମିତି ଚିନ୍ତା କରୁନାହାନ୍ତି। ଏଁ? ଯୌନ ପୁସ୍ତକ ଟିକେ କାଢନ୍ତୁ। ଏଁ? ଯୌନ ପୁସ୍ତକରେ କଣ ଲେଖା ହେଇଛି ଟିକେ ଆମେ କାଢିବା। ଯୌନ ପୁସ୍ତକ, ଯୌନ ପୁସ୍ତକ 8 ପର୍ବ 44 ପଦ। ତୁମେ ମାନେ ତୁମମାନଙ୍କର ପିତା ଶୈତାନ ଠାରୁ ଉତ୍ପନ୍ନ, ଆଉ ତୁମମାନଙ୍କ ପିତାଙ୍କ କାମନା ସାଧନ କରିବା ତୁମମାନଙ୍କର ଇଚ୍ଛା। ସେ ଆଦିରୁ ନରଘାତକ ଓ ସେ ସତ୍ୟରେ ରହେ ନାହିଁ, କାରଣ ତାହାଠାରୁ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କହେ ସେତେବେଳେ ସେ ନିଜ ଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା। ତ ଶୈତାନ କିଏ? ମିଥ୍ୟାବାଦୀର ପିତା। ଲୋକ କାହିଁକି ମିଛ କହୁଛନ୍ତି? ଲୋକ କାହିଁକି କ୍ରିମିନାଲ କରୁଛନ୍ତି? କାହିଁକି ଲୋକ ଚୋରି କରୁଛନ୍ତି? ଲୋକ କାହିଁକି ଲୋକମାନଙ୍କୁ କରୁଛନ୍ତି? କାହିଁକି କରୁଛନ୍ତି? ଯେହେତୁ ହତ୍ୟାକାରୀ ତାଙ୍କ ଭିତରେ ଅଛନ୍ତି, ମିଥ୍ୟାବାଦୀ ଅଛନ୍ତି। ଉଁ? ସେଥିପାଇଁ ଲେଖା ହେଇଛି, ଏଁ? କଣ ଲେଖା ହେଇଛି? ସେ ଆଦିରୁ ନରଘାତକ ଲେଖା ହେଇଛି। ସେ ସତ୍ୟରେ ରହିବ ନାହିଁ ଲେଖା ହେଇଛି। କାରଣ ତାହାଠାରେ ସତ୍ୟ ନାହିଁ। ସେତେବେଳେ ସେ ମିଥ୍ୟା କହେ, ଯେତେବେଳେ ସେ ମିଥ୍ୟା କହେ ସେତେବେଳେ ସେ ନିଜ ଠାରୁ କହେ, କାରଣ ସେ ମିଥ୍ୟାବାଦୀର ପିତା ଲେଖା ହେଇଛି। ସେତେ ମୋର ବାପା ଯଦି ଆଁ, ମିଥ୍ୟାବାଦୀ ହେଲେ ମୋ ପାଟିରେ କଣ ବାହାରବ? ମୋ ପାଟିରେ ବି ଅଟୋମେଟିକ ମିଥ୍ୟା ବାହାରବ। ବର୍ତ୍ତମାନ ଲୋକମାନଙ୍କ ପାଖରେ ମିଛ କାହିଁକି ବାହାରୁଛି? ଆଁ? ସେମାନେ ମିଥ୍ୟାବାଦୀ ସେଥିପାଇଁ ମିଛ ବାହାରୁଛି କି? ନାଇଁ, ତାଙ୍କର ବାପା ହଉଛନ୍ତି ମିଥ୍ୟାବାଦୀ। ସେଥିପାଇଁ ସେମାନଙ୍କ ଭିତରେ ମଧ୍ୟ ସେ ମିଛର ଗୋଟେ ମଞ୍ଜି ଅଛି। ଏମିତି ନୁହେଁ ଜଣେ ଲୋକ ପାପ କରୁଛି ଆଉ ପାପୀ ହେଲା, ସେମିତି ନାହିଁ। ପାପର ମଞ୍ଜି ଅଛି। ଏଁ? ଭିତରେ ପାପର ମଞ୍ଜି ଅଛି। ଜଣେ ଲୋକ ପଣସ ଗଛ ଲଗେଇଲେ ପଣସ ଫଳ ଫଳିବ। ଆମ୍ବ ଗଛ ଲଗେଇଲେ ଆମ୍ବ ଫଳ ଫଳିବ। ପଣସ ଗଛ ଲଗେଇକି ଆମ୍ବ ଫଳ କିଏ ଖୋଜିବ ନାହିଁ? କିଏ ଆମ୍ବ ଗଛ ଲଗେଇକି ପଣସ କିଏ ତୁଳିବାକୁ ଯିବ ନାହିଁ? ସେଥିପାଇଁ ଗଛ ଅନୁସାରେ ଫଳ ଅଛି। ଆଁ? ତ ମୁଁ କୋଉ ଗଛ? ମୁଁ ଆମ୍ବ ଗଛ ନା ମୁଁ ପଣସ ଗଛ? ଯଦି ମୁଁ ପଣସ ଗଛ ହେଲେ ପଣସ ଫଳ ହବ, ଆମ୍ବ ଗଛ ହେଲେ ଆମ୍ବ ଫଳ ହବ। କିନ୍ତୁ ଲୋକଙ୍କର ଜୀବନ ଯଦି ଦେଖିବା, ଲୋକଙ୍କର ଚିନ୍ତାଧାରା ଯଦି ଦେଖିବା କହିଲେ ପଣସ ଗଛ ଲଗେଇଛନ୍ତି କିନ୍ତୁ
ଆମ୍ବ ଖୋଜିବା ପାଇଁ ଚାହୁଁଛନ୍ତି। ଏଁ, ନାଇଁ ମୁଁ କେତେ ପଣସ ଖାଇବି, ଆମ୍ବ ଟିକେ ଖାଇବି। ଆମ୍ବ ଗଛ ପାଖରେ ଗଲେ ଯାଇକି, ନାଇଁ ଆମ୍ବ ଖାଇକି ଟିକେ ହାଲିଆ ଲାଗିଲାଣି, ଟିକେ ପଣସ ଟିକେ ଖାଇବି। ଲୋକମାନେ ଏ ପ୍ରକାର ଭାବରେ ନିଜ ପାଖରେ କିଛି ଗୋଟେ ସେ ଖୋଜିବା ପାଇଁ ଚାହୁଁଛନ୍ତି। କିନ୍ତୁ ପରମେଶ୍ୱର କଣ କହୁଛନ୍ତି? ଏଁ, ଯେତେବେଳେ ସେ ମିଥ୍ୟା କହେ ସେତେବେଳେ ସେ ନିଜ ଠାରୁ କହେ ନାହିଁ, କାରଣ ସେ ମିଥ୍ୟାବାଦୀ ଲେଖା ହେଇଛି। ଓ ମିଥ୍ୟାବାଦୀର ପିତା ଲେଖା ହେଇଛି। ସେଥିପାଇଁ ଶୈତାନ କିଏ? ଉଁ, ସେ ଆରମ୍ଭରୁ ମିଥ୍ୟାବାଦୀ ଲେଖା ହେଇଛି, ନରଘାତକ ଲେଖା ହେଇଛି। ସେଥିପାଇଁ ଏହାକୁ କେବେ ହତ୍ୟା କରିବା ପାଇଁ କିଛି ଦୋଷୀକୃତ ଲାଗିବ ନାହିଁ। ଲୋକଙ୍କୁ ମାରିବା ପାଇଁ କେବେ ଶୈତାନକୁ ଦୋଷୀକୃତ ଲାଗୁନି। ଇସ୍କାରିୟତ ଜିହୁଦା ଯୀଶୁଙ୍କୁ ବିକ୍ରୟ କଲା ପରେ, ଏଁ, ଇସ୍କାରିୟତ ଜିହୁଦାକୁ କିଏ ଚିନ୍ତା ଦେଲା ଆଉଥରେ? ଦେଖେ ତୁ ନିର୍ଦ୍ଦୋଷ ରକ୍ତକୁ ସମର୍ପଣ କଲୁ, ତୁ ପାପ କଲୁ, ତୁ ପାପ କଲୁ। ତ କିଏ ପ୍ରକୃତିରେ ଏମିତି ଚିନ୍ତା ଦେଲା? ଇସ୍କାରିୟତ ଜିହୁଦା ଯୀଶୁଙ୍କୁ ବିକିବା ପୂର୍ବରୁ ଇସ୍କାରିୟତ ଜିହୁଦାର ହୃଦୟରେ ପ୍ରଥମେ କିଏ ସଂକଳ୍ପ ଦେଲା? ଶୈତାନ ଦେଲା। ତାପରେ ମଧ୍ୟ ବିକିଲା ପରେ 30 ଟଙ୍କା ରୂପ ମୁଦ୍ରା ପାଇଲା ପରେ, ଆଁ, ଆଉ ଥରେ ଇସ୍କାରିୟତ ଜିହୁଦା ପାଖରେ କିଏ ଯାଇକି ଛିଡା ହେଲା? ଶୈତାନ ଯାଇକି ଛିଡା ହେଲା। ଦେଖେ ତୁ ନିର୍ଦ୍ଦୋଷ ରକ୍ତକୁ ସମର୍ପଣ କଲୁ, ତୁ ପାପ କଲୁ କହିଲେ। କିନ୍ତୁ ବିକି 30 ଟଙ୍କା ପାଇବା ପୂର୍ବରୁ କଣ କହୁଥିବୁ? ତୁ ବିକେ 30 ଟଙ୍କା ପାଇବୁ, ତୁ ବିକେ 30 ଟଙ୍କା ପାଇବୁ। 30 ଟଙ୍କା ପାଇଲେ କେତେ ଖୁସି ହବୁ। ଆଁ, ତୁ ସମସ୍ତଙ୍କ ଠାରୁ ଧନୀ ଶିଷ୍ୟ ହେଇଯିବୁ। ତ କେତେ ତୁ ପ୍ରକୃତିରେ ଖୁସିରେ ନ ବଞ୍ଚିବୁ। ତ ଇସ୍କାରିୟତ ଯିହୁଦା କେବେ ଥରେ ବି ଚିନ୍ତା କଲା, ପରୀକ୍ଷା କଲା, ମୋ ଭିତରେ ଏ ପ୍ରକାର କିଏ କଥା ହଉଛି? ଆଁ, ଗୋଟେ ସମୟ ଥିଲା ଏ ପ୍ରକାର ସ୍ୱର କେବେ ମୋତେ ମୋ କାନରେ ଶୁଭା ଯାଉନଥିଲା। କିନ୍ତୁ ହଠାତରେ କାହିଁକି ଏ 30 ଟଙ୍କା ଦେଖିଲା ପରେ କିଏ ତ ଗୋଟେ ମୋତେ କହୁଛି, କିଏ ତ ଗୋଟେ ମୋ ସହିତ କଥା ହଉଛି। ଏ ଲୋକ କିଏ? ଇଏ ଯଦି ଟିକେ ବି ସନ୍ଦେହ କରିଥାନ୍ତା, ତାଙ୍କ ପାଖରେ ଯୀଶୁ ଖ୍ରୀଷ୍ଟ ଥିଲେ, ଯୀଶୁ ଖ୍ରୀଷ୍ଟଙ୍କୁ ଯାଇକି ପଚାରିଥାନ୍ତା, ପ୍ରଭୁ ମୁଁ ଜାଣିନି ଆଜିକାଲି ଏ ପ୍ରକାର ଚିନ୍ତା ମୋ ପାଖରେ ଆସୁଛି। ଏ ସ୍ୱର କାହାର? ସତରେ ଅଭିଳାଷ କିଏ? ଅଭିଳାଷ କାହା ଠାରୁ ଆସୁଛି? ତେ ଯୀଶୁ ଖ୍ରୀଷ୍ଟ କଣ କହିଥାନ୍ତେ? ଏ ଜିହୁଦା, ଜାଗ୍ରତ ଥା। ତୋ ଭିତରେ ଶୈତାନ ସଂକଳ୍ପ ଜାତ କରୁଛି। ତୋତେ ଶୈତାନ ଗ୍ରାସ କରିଛି। ତୁ ଶୈତାନର ଅଭିଳାଷରେ ବହୁତ ପଛରେ ଅଛୁ। ଏଁ? ଏଇଟା ହଉଛି ତୋ ଠାରୁ ମୋ ଠାରୁ ବିଚ୍ଛିନ୍ନ କରିବା କାମ ସେ କରୁଛି। ଯଦି ଏ ପ୍ରକାର ଭାବରେ ତୁ ବଞ୍ଚିବୁ ନିଶ୍ଚୟ ତୁ ଧ୍ୱଂସ ହବୁ। ତୁ ମରିଯିବୁ। ତୁ ସେଠୁ ବାହାରି ପଡେ। ମୋର ଅନୁଗମନ କରେ, ମୋର ବାକ୍ୟ ତୋର ଜୀବନରେ ପ୍ରବେଶ କରୁ। ତେ ଯୀଶୁ କଣ ଏ ପ୍ରକାର ସୌଭାଗ୍ୟ ଦେଇନଥାନ୍ତେ କି? ଆରାମସେ ଦେଇଥାନ୍ତେ। କିନ୍ତୁ ଇସ୍କାରିୟତ ଯିହୁଦା କେବେ ମଧ୍ୟ ଯୀଶୁଙ୍କ ଆଡ଼କୁ ଫେରିଲା ନାହିଁ। ଥରେ ମଧ୍ୟ ଯୀଶୁଙ୍କୁ ଯାଇକି ପଚାରିଲା ନାହିଁ। ଥରେ ମଧ୍ୟ ନିଜର ହୃଦୟକୁ ଯୀଶୁଙ୍କୁ ଯାଇକି କହିଲା ନାହିଁ, ପ୍ରଭୁ କାହିଁକି ଏମିତି ବୋଲି। ଆମେ ପରିତ୍ରାଣ ପାଇଲା ପରେ ବେଳେ ବେଳେ ଆମ ପାଖରେ ଅନେକ ଗୁଡ଼ିଏ ପରିସ୍ଥିତି ଥିବ, ଅନେକ ଗୁଡ଼ିଏ ସମସ୍ୟା ଥିବ। କିନ୍ତୁ ଆମେ ଥରେ ବି ଯାଇକି ଚର୍ଚ୍ଚରେ ସହଭାଗିତା ମାଗିନଥାଉ। କାହିଁକି? ଆମେ ନିଜକୁ ଚାଲାକ ଭାବୁ, ନିଜକୁ ଆମେ ବୁଦ୍ଧିମାନ ଭାବୁ, ନିଜକୁ ଆମେ ପ୍ରକୃତିରେ ଦ୍ରୁତ ଭାବୁ, ଅଧିକ ସମସ୍ତଙ୍କ ଠାରୁ ଟିକେ ମୁଁ ଭିନ୍ନ ଏ ପ୍ରକାର ଚିନ୍ତା କରୁ। ସେଥିପାଇଁ ଆମେ ସହଜରେ ଶୈତାନ ଦ୍ୱାରା ଠକି ହଉ। ଜଗତରେ ଲୋକମାନେ ହତ୍ୟା କରିବା ପାଇଁ ଚାହୁଁଛନ୍ତି, ହତ୍ୟା କରୁଛନ୍ତି ସେମିତି ନାହିଁ। ସେମାନେ ହତ୍ୟାକାରୀ ଥିଲେ ସେମିତି ନାହିଁ। କିନ୍ତୁ ଦିନେ ଏମାନେ ଶୈତାନର ସ୍ୱର ଶୁଣିଛନ୍ତି। ହୁଁ? ନ୍ୟୁଜରେ ଦେଖିବେ କହିଲେ ଅନେକ ଲୋକ କିଏ ନିଜର ସ୍ତ୍ରୀର ଗଳା କାଟୁଛି, ଆଁ? କିଏ ନିଜର ମାଙ୍କର ଗଳା କାଟୁଛି। ହୁଁ? କିଏ ବାପାଙ୍କୁ ତାଙ୍କର ସମ୍ପତ୍ତି ପାଇବା ପାଇଁ ନିଜ ନାଁରେ କରିବା ପାଇଁ ତାଙ୍କୁ ହତ୍ୟା କରୁଛନ୍ତି। ଏଇଟା କଣ ପାଇଁ? ଏଇଟା ସେମାନେ ହତ୍ୟା କରୁନାହାନ୍ତି। ତାଙ୍କ ହୃଦୟରେ ତାଙ୍କୁ ଜଣେ ଏ ପ୍ରକାର ବନେଇବା ଲୋକ ଅଛନ୍ତି। ସେମାନେ ଆରମ୍ଭରୁ ସେ ପ୍ରକାର ଲୋକ ନାହିଁ, କିନ୍ତୁ ସେମାନେ ଗୋଟେ ଅଭିଳାଷ ଭିତରେ ପଡି ଯାଉଛନ୍ତି। ଏ ଅଭିଳାଷକୁ ଲୋକଙ୍କ ଜୀବନରେ ସ୍ଥାପନ କରିବା ଲୋକ କିଏ? ସେ ଲୋକ ଯଦି ଲୋକ ଜାଣିବେ ତେବେ ସହଜରୁ ପ୍ରଭୃତିରେ ବାହାରି ଆସିପାରିବେ। ଆଁ? ଦିନେ ଅକ୍ଷୟ ପୁତ୍ରକୁ ଶୈତାନ ପ୍ରଭୃତିରେ ଚିନ୍ତା ଦେଲା, ତୁ କେତେ ବର୍ଷ ତୋର ବାପାଙ୍କ ଭିତରେ ରହିବୁ? ତୁ କେତେ ବର୍ଷ ବାପାଙ୍କର ଖାଇବୁ? ଏ ବାପାଙ୍କ ଘରେ ତୋର ବି ସମ୍ପତ୍ତି ଅଛି, ତୁ ଟିକେ ମାଗେ, ଆଉ ତୁ ଦୂର ଦେଶକୁ ଯା, ତୋର ଲାଇଫ ଟିକେ ତୁ ନିଜେ ମାନେ ବନା, ତୁ ନିଜ ଗୋଡରେ ଟିକେ ଛିଡା ହେବା ଦରକାର। ତୁ ବାପାଙ୍କୁ ସମ୍ପତ୍ତି ମାଗେ, ଦେବେ ବାପା ବୋଲି ଚିନ୍ତା ଦେଇଥିବୁ। ତ ଏଇ ଦିନେ ବାପାଙ୍କ ସାମ୍ନାରେ ଛିଡା ହେଲା, ସାନ ପୁଅ ବାପାଙ୍କୁ ସମ୍ପତ୍ତି ମାଗିଲା, ବାପା
ସମ୍ପତ୍ତିର ଯେଉଁ ଭାଗରେ ସେ ସମ୍ପତ୍ତିର ଯେଉଁ ଭାଗ ମୋ ବାଣ୍ଟରେ ପଡୁଛି ତା ମତେ ଦେଇଦିଅ। ବାପା ଚିନ୍ତା କଲେ, ଆରେ ଇଏ ହଠାତ୍ରେ କାହିଁକି କିଛି ସମ୍ପତ୍ତି ମାଗିଲା? ୟାର କଣ ଅଭାବ ହେଲା ଯେ ହଠାତ୍ରେ ମୋ ପାଖରେ ଆସିକି ନିଜର ସମ୍ପତ୍ତି ବିଷୟରେ କଥା ଉଠଉଛି? ବାପା କୌଣସି ଚିନ୍ତା କଲେ ନାହିଁ, କୌଣସି ବିଷୟ ଚିନ୍ତା କଲେ ନାହିଁ। ବାପା ଆସିଲେ, ସମ୍ପତ୍ତି ପ୍ରକୃତିରେ ଦି ଭାଗ କରିଦେଲେ। ଗୋଟେ ଭାଗ ବଡ଼ ପୁଅ, ଗୋଟେ ଭାଗ ସାନ ପୁଅ। ସାନ ପୁଅ ପାଇଲା ପରେ ସବୁ ଏକାଠି କଲା, ଦୂର ଦେଶକୁ ଚାଲିଗଲା ଲେଖା ହେଇଛି। ଏ କଣ ପାଇଁ ଯାଇଥିବ? ନିହାତି ୟା ପାଖରେ ଗୋଟେ ଦୁନିଆ ଅଲଗା ବିଷୟ ଦୁନିଆ ଥିବ। ସେଥିପାଇଁ ଇଏ ଦିନେ ପ୍ରକୃତିରେ ଏ ପ୍ରକାର ଭାବରେ ବାପାଙ୍କ ଠାରୁ ଦୂରକୁ ଗଲା। ବାପାଙ୍କ ଠାରୁ ବାପାଙ୍କ ବିନା ସେ ବଞ୍ଚିବାକୁ ଆରମ୍ଭ କଲା। ଗୋଟେ ସମୟ ଥିଲା ଏ ପାଖରେ ସମ୍ପତ୍ତି ଅଛି, ସବୁ କିଛି ଅଛି, ଟଙ୍କା ଅଛି, ସୁନା ଥିବ, ରୂପା ଥିବ, ଆଁ, ମୂଲ୍ୟବାନ ବସ୍ତୁ ତା ପାଖରେ ଥିବ। କିନ୍ତୁ ଧୀରେ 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 କଣ ହେଲେ ଜାଣିଛନ୍ତି? ତାର ସାଙ୍ଗମାନେ ବଢିବାକୁ ଆରମ୍ଭ କଲେ। ତାର ପୁଅ ସାଙ୍ଗ ହେଇଥିବେ, ଝିଅ ସାଙ୍ଗ ହେଇଥିବେ। ଆଁ, କିଏ ଜାଣିଛି ଏ ପ୍ରକୃତିରେ ଡିଙ୍କ୍ କରିଥିବ? କିଏ ଜାଣିଛି ଏ ଯାଇକି ଜୁଆ ଖେଳିଥିବ? କିଏ ଜାଣିକି ଏ ପ୍ରକୃତିରେ କ୍ରିପ୍ଟୋ ପରି କରେନ୍ସିରେ ପ୍ରକୃତିରେ ପଡିଥିବ? ଆଁ, ସେ ଜାଗାରେ ଅନେକ ପଇସା ଇନଭେଷ୍ଟ କରିଥିବ। କିନ୍ତୁ ଇନଭେଷ୍ଟ କଲା ପରେ ତାର ଏଥିରେ ଲାଭ ଆସିନଥିବ, ଲସ୍ ହେଇଥିବ। ଏ ପ୍ରକାର ଭାବରେ ଧୀରେ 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 ତାର ସମ୍ପତ୍ତି ଶେଷ ହେବାକୁ ଆରମ୍ଭ କଲା। ଗୋଟେ ସମୟ ଅଛି, ତାର ସମ୍ପତ୍ତି ଅଛି, ଅନେକ ସାଙ୍ଗମାନେ ତା ସହିତ ଜଡିତ ହଉଛନ୍ତି। କିନ୍ତୁ ସମୟ ଅଛି, ତାର ସମ୍ପତ୍ତି ସରିଗଲା ପରେ ତାକୁ ସମସ୍ତେ ପରିତ୍ୟାଗ କଲେ, ଆଉ ଏକଲା ଜୀବନ ବଞ୍ଚିଲା। ସେତେବେଳକୁ ଇଏ ମନେ ପକେଇଲା କଣ, ଆରେ ମୁଁ ଭୋକରେ ମରୁଛି, ଭୋକରେ ମରୁଛି। ମତେ କିଏ ଗୋଟେ ତ ଖାଇବାକୁ ଦିଅ, କିଏ ଗୋଟେ ତ କାମ ଦିଅ, କିଏ ଗୋଟେ ତ ହେଲ୍ପ କର। ସେତେବେଳେ ତାର ସାଙ୍ଗ କେହି ନାହାନ୍ତି। ସେତେବେଳେ ଇଏ ଜଣେ। ସେତେବେଳେ କଣ କର? ବାଧ୍ୟ ହେଇ ଖାଇକି ବଞ୍ଚିବାର ଅଛି, ଅନ୍ୟର ସାହାରା ନେବାର ଅଛି। ସେଥିପାଇଁ ଇଏ କଣ କଲା? କାମ ଖୋଜିବାକୁ ଆରମ୍ଭ କଲା। ଅଲଗା ଆଡେ ଯାଉଥିବ, କାମ ମିଳିବ, ମତେ ଟିକେ କାମ ଦିଅ। ନାଇଁ, ଆମ ସବୁ ଫିଲଅପ, ଆମ ପାଖରେ କୌଣସି କାମ ନାହିଁ। ଆଉ ଥରେ ଅଲଗା ପାଖରେ ଯାଉଥିବ, ଟିକେ କାମ ଦିଅନ୍ତୁ, ବହୁତ ଦିନ ହେଲା ଭୋକରେ ଅଛି, ଖାଇବାକୁ ପାଇନି, ଟିକେ ଏତିକି ହେଲ୍ପ କରନ୍ତୁ। ଯା ଯା ପଳା, ଆମ ପାଖରେ ଆମର କମ୍ପାନୀରେ ସମସ୍ତେ ଫୁଲ ଅଛନ୍ତି, ଆଉ ଲେବର ଆବଶ୍ୟକ ନାହିଁ। ଇଏ ଯେତେବେଳେ ଲୋକଙ୍କ ଦ୍ୱାରା ଏକ ପ୍ରକାର ତଡ଼ା ପାଉଥିବ, ୟାର ହୃଦୟ କେମିତି ଥିବ? କେତେ ଯନ୍ତ୍ରଣା, କଷ୍ଟ, ସମସ୍ୟା, ପରିସ୍ଥିତିକୁ ସାମ୍ନା କରୁଛି। କିନ୍ତୁ ଦିନେ ବାପାଙ୍କ ତଳେ ଥିଲା ବେଳକୁ ଏ ପୁଅକୁ ସେତିକି କେବେ ମଧ୍ୟ ଚିନ୍ତା କରିବାକୁ ପଡୁନଥିଲା। ସେଥିପାଇଁ ବାପାଙ୍କ ଠାରୁ ଯେତେବେଳେ ଦୂରକୁ ଗଲା, ଏ ସମସ୍ତ ସମସ୍ୟାକୁ ସମ୍ମୁଖୀନ ହେଲା। ସେତେବେଳକୁ ଇଏ ଚିନ୍ତା କରୁଛି, କାହିଁକି କଷ୍ଟ ଅଛି, କାହିଁକି କଷ୍ଟ ଆସିଲା? ମୁଁ କେତେ ବଢିଆରେ ସମ୍ପତ୍ତି ନେଇକି ଆସିଲି, ମୁଁ ମୋ ପାଇଁ ଗୋଟେ ସୁନ୍ଦର ଦୁନିଆକୁ ତିଆରି କରିଥିଲି। କିନ୍ତୁ ସେ ସୁନ୍ଦର ଦୁନିଆ ମୋର ଅଧାରେ ପ୍ରଭୃତିରେ ରହିଗଲା। ସେ ସମୟରେ ଇଏ ଆଉ ଥରେ ଯାଇକି ପଚାରୁଛନ୍ତି, ଆଜ୍ଞା ଟିକେ ଅନୁଗ୍ରହ କର, ଦୟା କର, ଆପଣ ଯୋଉ କାମ କହିବେ ମୁଁ ସେ କାମ କରିବି। ଆଚ୍ଛା, ତୁ ଟଏଲେଟ ସଫା କରିବୁ କି? ହଁ କରିବି, କିନ୍ତୁ ମୋର ଫିଲଅପ ଟଏଲେଟ ସଫା କରିବା ପାଇଁ ମଧ୍ୟ। ଆଁ? ତୁ ମୋର ବାରଣ୍ଡା ସଫା କରିବୁ? ହଁ କରିବି, ସେ କାମ ପାଇଁ ମଧ୍ୟ ମୋର ଲୋକ ଅଲରେଡି ଫିଲଅପ ଅଛନ୍ତି। ଯାହା ବି ଦିଅନ୍ତୁ, ଠିକ ଅଛି, ତୁ ଘୁଷୁରି ଚରେଇବୁ କି? ହଁ ଚରେଇବି। ହଉ ଯା ଘୁଷୁରି ଚରା। ଇ ସେତେବେଳେ ଘୁଷୁରି ଯାଇକି ଚରେଇଲା। ତ ଘୁଷୁରି କାହିଁକି ଚରଉଥିବ? ଅନ୍ତତଃ ଖାଇବାକୁ ମିଳିବ, ଅନ୍ତତଃ ତାର ମଜୁରୀ ମିଳିବ, ସେ ଆଶାରେ ଚରଉଥିବ। କିନ୍ତୁ ଆଶ୍ଚର୍ଯ୍ୟ, ଏଇ ଘୁଷୁରି ଦିନ ସାରା ଚରେଇକି ଆସିଲା। ଏ ମାଲିକ ଏତେ କଠୋର ମାଲିକ, ୟାକୁ କୌଣସି ଖାଇବାକୁ ଦଉନାହାନ୍ତି, କି ତାର ମୂଲ କିଛି, ମଜୁରୀ କିଛି, ପଇସା ଦଉନାହାନ୍ତି। ଇଏ ବହୁତ ଚିନ୍ତାରେ ପଡିଲା। ଏ ମାଲିକ କେମିତି ମାଲିକ? ତାର କାର୍ଯ୍ୟରେ ମତେ ବ୍ୟବହାର କଲେ, କିନ୍ତୁ ମତେ କିଛି ପଚାରୁନାହାନ୍ତି। ଏ ଘୁଷୁରି ଯାକ ଦିନ ସାରା ଚରିକି ଖାଇଲେ ମଜାରେ, କିନ୍ତୁ ସନ୍ଧ୍ୟାରେ ଆସିକି ତାର ଘରେ ଯେତେବେଳେ ସେମାନଙ୍କୁ ରଖା ହେଲା, ଏ ମାଲିକ ସେମାନଙ୍କ ପାଇଁ ଚିନ୍ତା କଲେ। ସେମାନଙ୍କ ପାଖକୁ ଆଣିକି ଖାଦ୍ୟ ଦଉଛନ୍ତି, ଶିମ୍ବ ଦଉଛନ୍ତି। ଏ ଅପର ପୁତ୍ର ଦେଖିଲା ଭୋକରେ ମରୁଛି, ସେଥିପାଇଁ ସେ ଶିମ୍ବ ଖାଇବା ପାଇଁ ବାଞ୍ଛା କଲା ଲେଖାଇଛି। ବାଞ୍ଛା ମାନେ କଣ? ଅଭିଳାଷ କଲା, ଆଁ, ପ୍ରୟାସ କଲା ଟିକେ କାଢିବେ ବୋଲି। ଚିନ୍ତା କରନ୍ତୁ, ଏ ଘୁଷୁରୀ କୁଣ୍ଡରେ ଥାଇକି
ଏ ଶିମ୍ବ ଖାଇବି ବୋଲି ଚିନ୍ତା କରୁଛି, କାଳେ ବି କହିଲା ଘୁଷୁରି ଘୁଷୁରି ଠେଲୁଥିବ। ଏ ଦୟନୀୟ କୁପ୍ରକାର ଦୟନୀୟ ଥିବ। ଏ ପ୍ରକାର ସମସ୍ୟା, ଏ ପ୍ରକାର ପରିସ୍ଥିତି କାହିଁକି ସେ ସାମ୍ନା କରୁଛି? ତେ ବାପା ନାହାନ୍ତି, ବାପାଙ୍କ ଘରେ ସେ ନାହିଁ। ସେଥିପାଇଁ ଗୋଟେ ପୁଅ ପାଇଁ ବାପା କେତେ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଇଏ ସେତେବେଳକୁ ବାପାଙ୍କର ପ୍ରେମ ମନେ ପକଉଛି, ଆରେ ମୁଁ ଏ ଜାଗାରେ ଭୋକରେ ମରୁଛି, କିନ୍ତୁ ଆମ ଘରେ ମୂଲିଆ ମାନେ ଖାଇକି ଖାଦ୍ୟ କେତେ ବଳି ପଡୁଛି। ଇଏ ସେତେବେଳକୁ ବାପାଙ୍କର ପ୍ରେମ ମନେ ପକଉଛି, ସେ ସମୟରେ ବାପାଙ୍କୁ ମନେ ପକଉଛି, ବାପାଙ୍କ ଭିତରେ ଥିବା ବିଷୟକୁ ମନେ ପକଉଛି। ଗୋଟେ ଚିନ୍ତା କରୁଥିବ। ଏବେ କଣ ମୁଁ ଘରକୁ ଫେରିଲେ ବାପା କଣ ମତେ ଗ୍ରହଣ କରିବେ କି? କେବେ ବି ଗ୍ରହଣ କରିବେ ନାହିଁ। କାହିଁକି? ମୁଁ ଜଣେ ଲୋକ ବାପାଙ୍କ ଠାରୁ ଅଲଗା ହେଇକି ବଞ୍ଚିକି ଆସିଲି। ଯେହେତୁ ମୋର ବର୍ତ୍ତମାନ ଘରେ ସମ୍ପତ୍ତି କିଛି ନାହିଁ, ଘରେ ଯାହା ସମ୍ପତ୍ତି ଅଛି ସେଟା ମୋର ବଡ଼ ଭାଇର ସମ୍ପତ୍ତି ଅଛି। ଠିକ ଅଛି। ମୁଁ ନିଜ ବାପାଙ୍କର ପୁଅ ବୋଲି ଡକା ନ ଗଲେ ସୁଦ୍ଧା ମୁଁ ବାପାଙ୍କ ପାଖକୁ ଯିବି ଆଉ ବାପାଙ୍କୁ କହିବି, ବାପା ମୁଁ ତମ ବିରୁଦ୍ଧରେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲି, ମୋତେ ତମର ପୁଅ ବୋଲି ଡକ ନାହିଁ, ମୋତେ ଜଣେ ମୂଲିଆ ପରି ରଖ। ଏ ପ୍ରକାର ନିଷ୍ପତ୍ତି ନେଇକି ଦିନେ ସାନ ପୁଅ ବାପାଙ୍କ ନିକଟକୁ ଫେରିଲା। ବାପାଙ୍କ ସାମ୍ନାରେ ଛିଡା ହେଲା। ବାପା ଦ୍ୱାର ମୁହଁରେ ଜଗିଛନ୍ତି ବହୁତ ଦିନ ଧରିକି। ମୋର ପୁଅ କେତେବେଳେ ଫେରିକି ଆଇବ, ମୋର ପୁଅ କେତେବେଳେ ଫେରିକି ଆଇବ। ଦିନ ହଠାତରେ ବାପା ଦ୍ୱାର ମୁହଁରେ ବସିଥିବା ସମୟରେ କିଏ ଗୋଟେ ଲୋକ ବହୁତ ମହିଳା ହେଇକି ଆସୁଛନ୍ତି। ଖାଇନାହାନ୍ତି, ଦୁର୍ବଳ, ଚାଲି ପାରୁନାହାନ୍ତି, ଦେହରେ କୌଣସି ବସ୍ତ୍ର ନାହିଁ। ଆଁ? କେତେ ଦିନ ହେଇଥିବ ଖାଇ ନଥିବେ। ଇଏ ବଳ ନାହିଁ, ପୁରା ହଲି ଝୁଲି ହେଇକି ଆସୁଛନ୍ତି। ବାପା ଯେତେବେଳେ ଦେଖୁଥିବାରେ ଇଏ କିଏ ଲୋକ, କୋଉ ଭିକାରୀ ମୋ ପାଖକୁ ଆସୁଛି, ହଠାତରେ ବାପା ହଠାତ୍ ଏମିତି ଚିନ୍ତା କଲା ବେଳକୁ ହଠାତରେ ତା ପାଖରେ ସେ ଜଣେ ସେ ଲୋକ ପହଞ୍ଚୁଛି। ବାପା ଭଲରେ ଆଖି ଏମିତି ଖୋଲିକି ଦେଖିଲା ବେଳକୁ ସେ କିଏ ଅଛି? ସେ ତାର ସାନ ପୁଅ ଅଛି। ବାପା ବହୁତ ଖୁସି ହେଲେ। ବାପା କହିଲେ, ହଁ ମୋର ପୁଅ ହଜି ଯାଇଥିଲା ମିଳିଲା, ମରି ଯାଇଥିଲା ବଞ୍ଚିଲା, ଏ ହେତୁରୁ ଉତ୍ସବ କରିବାର ଉଚିତ ଥିଲା। ଏ ମୋର ଦାସ ମାନେ ତମେ ଜଲ୍ଦି ଆସ, ଭଲ ଲୁଗା ଆଣ, ମୁଦି ଆଣ, ପାଦୁକା ଆଣ, ଡ୍ରେସ୍ ଆଣ, ମୋର ପୁଅକୁ ଏ ପ୍ରକାର ଭାବରେ ସବୁ ବିଷୟରେ ତମେ ବସିତ କର, ସଜାଅ ତାକୁ, ଆଉ ଉଷ୍ଟ ବାଛୁରୀ ଗୁଡାକ ଆଣ, ମାର, ଭୋଜି କରବା ଚାଲ। ଡିଜେ ବାଜିଥିବ, ବାପା ନାଚିଥିବେ, ଦାସ ମାନେ ନାଚୁଥିବେ। ଏ ପୁଅ ବୁଝୁଥିବ କି ବାପା ବର୍ତ୍ତମାନ କଣ କରିବାକୁ ଯାଉଛନ୍ତି? ବାପାଙ୍କର ହୃଦୟ ମୋ ଆଡକୁ କଣ? କିନ୍ତୁ ଏ କଣ ନିଷ୍ପତ୍ତି ନେଇକି ଯାଇଛି, କଣ ଭାବିକି ଯାଇଛି? ବାପା ମତେ ଆଉ ପୁଅ ପରି ଆଉ ଦେଖ ନାହିଁ, ମୂଲିଆ ପରି ଦେଖ। ଆଇଲା ବାପାଙ୍କୁ କହିଲେ, ବାପା ତମ ବିରୁଦ୍ଧରେ ଈଶ୍ୱର ବିରୁଦ୍ଧରେ ପାପ କଲି, ମତେ ଆଉ ପୁଅ ପରି ଡାକ ନାହିଁ, ମତେ ଜଣେ ମୂଲିଆ ପରି ରଖ। ତୁ କିଏ ମୂଲିଆ? ମୁଁ ତତେ କହିଲି କି ତୁ ମୋର ମୂଲିଆ? ଆଁ ମୁଁ ତତେ ତ କିଛି କହିନି, କିନ୍ତୁ କେମିତି ତୁ ନିଜେ ନିଜେ ମୂଲିଆ କରିକି ନିଜକୁ ରଖୁଛୁ? ବାପା ହୃଦୟରେ ସେ ପ୍ରକାର ଚିନ୍ତା କରୁଥିଲେ, କିନ୍ତୁ ଇଏ ଆସିକି କହୁଛି, ବାପା ମୁଁ ତମ ବିରୁଦ୍ଧରେ ଈଶ୍ୱର ବିରୁଦ୍ଧରେ ପାପ କଲି, ମତେ ମୂଲିଆ ପରି ରଖ, ମୁଁ ତମର ପୁଅ ହେଇପାରିବି ନାହିଁ। ଭାଇ ଭଉଣୀ, ଗୋଟେ ପୁଅ ଗୋଟେ ବାପାଙ୍କ ପାଇଁ ସେ କ୍ରିମିନାଲ ହେଇଥାଉ କି ଯେଡ଼େ ବଡ଼ ଡକାୟତ କାମ କରିଥାଉ, ଯେଡ଼େ ବଡ଼ ବିଷୟ ଭୁଲ ବି କରିଥାଉ ନା କାହିଁ, କିନ୍ତୁ ବାପାଙ୍କ ପାଇଁ ପୁଅ କିଏ? ଦାସ ହେଇପାରିବ କି? ମୂଲିଆ ହେଇପାରିବ କି? କେବେ ବି ନାହିଁ। ଗୋଟେ ବାପାଙ୍କ ପାଇଁ ଗୋଟେ ପୁଅ, ସେ ପୁଅ ହିଁ ହେବ। ଏତେ ବାପା କଣ ଦେଖୁଛନ୍ତି? ପୁଅ ତୁ ମୋ ଠାରୁ ଅଲଗା ହେଇଥିଲୁ, ମୁଁ ତୋ ଠାରୁ ଅଲଗା ହେଇନି। ତୁ ଦିନେ ତୋର ଚିନ୍ତାର ସ୍ୱର ଶୁଣିକି ତୁ ମୋ ଠାରୁ ଅଲଗା ହେଲୁ। ମୁଁ ଜାଣିଥିଲି ତୁ ମୋ ଠାରୁ ଅଲଗା ହେଲେ କେବେ ଖୁସିରେ ବଞ୍ଚି ପାରିବୁ ନାହିଁ। ଏଇଟା ମୁଁ ଆରମ୍ଭରୁ ଜାଣିଛି। ମୁଁ ତୋତେ ସମ୍ପତ୍ତି ଦେବାର ଗୋଟେ ଏକ କାରଣ, ତୁ ଯା ନିଜକୁ ଆବିଷ୍କାର କରେ। ତୁ ଦେଖେ ମୋ ବିନା ତୁ କେବେ ଖୁସି ହେଇପାରିବୁ ନାହିଁ। ତୁ ଦେଖେ ତୁ କେବେ ମଧ୍ୟ ମୋ ବିନା ତୁ ଶାନ୍ତିରେ ବଞ୍ଚି ପାରିବୁ ନାହିଁ। ଏ ବିଷୟକୁ ଦେଖିବା ପାଇଁ ମୁଁ ଚାହୁଁଥିଲି। ଯଦି ମୁଁ ଏ ବିଷୟ ତତେ କଥାରେ ଯଦି ଶିଖେଇଥାନ୍ତି, କର୍ମରେ ଯଦି ମୁଁ ଦେଖେଇଥାନ୍ତି, ତୁ କେବେ ଗ୍ରହଣ କରିନଥାନ୍ତୁ। ସେଥିପାଇଁ ମୁଁ ଭାବିଲି ତୁ ସମ୍ପତ୍ତି ନେଇକି ଯା। ତୁ ଦେଖେ ଜଗତରେ କେତେ କଷ୍ଟ ଅଛି, ଜଗତରେ ବଞ୍ଚିବାଟା କେତେ କଷ୍ଟ ତୁ ଅନୁଭବ କରେ। ପୁଅ ତୁ ଆଜି ଦେଖିଲୁ, ପ୍ରାକ୍ଟିକାଲ କଲୁ, ଆସିଲୁ,
ସତରେ ବାହାରେ ବଞ୍ଚିବାଟା ସହଜ କି? ବାପା ନାହିଁ, ବାହାରେ ବଞ୍ଚି ହବ ନାହିଁ ବାପା। ସତରେ ବାହାରେ କିଛି ଖୁସି ନାହିଁ। ହଁ, ବାହାରେ କେବଳ କଷ୍ଟ ହିଁ ଅଛି। ଇଏ ସେତେବେଳକୁ ସତରେ ବାପାଙ୍କର ପ୍ରେମ, ବାପାଙ୍କର ହୃଦୟକୁ ପ୍ରକୃତିରେ ବୁଝି ପାରିଥିବ। ସେଥିପାଇଁ ସେ ସମୟରେ ଏ ବାପାଙ୍କ ପ୍ରକୃତିରେ ବହୁତ ଧନ୍ୟବାଦ ଦେଇଥିବ। ୟା ପାଖରେ ଏବେ ବାପାଙ୍କୁ ଅଭିଯୋଗ କରିପାରିବାର କିଛି ବିଷୟ ଅଛି କି? ନାଇଁ। ସେତେ ଇଏ ପ୍ରକୃତିରେ ସବୁ ବିଷୟ ବାପାଙ୍କ ଦ୍ୱାରା ଗ୍ରହଣ କଲା। ମୁଦି ଗ୍ରହଣ କଲା, ପାଦୁକା ଗ୍ରହଣ କଲା, ଡ୍ରେସ ଗ୍ରହଣ କଲା। ଉଁ? ଆଉ କଣ ଗ୍ରହଣ କଲା? ୟା ପାଇଁ ଉଷ୍ଟପୁଷ୍ଟ ବାଛୁରୀ ପ୍ରକୃତିରେ ମରା ହେଲା। ବାପା ଡିଜେ ବଜଉଛନ୍ତି, ଲୋକ ନାଚୁଛନ୍ତି, ଭୋଜି ହଉଛି, ଲୋକ ଖୁସି ଅଛନ୍ତି। ହଠାତରେ ତାର ବଡ ଭାଇ ଆଇଲା, ଯେ ବିଲରେ କାମ କରୁଥିଲା। ଆଁ? ତାର ବଡ ଭାଇ କିଛି ଜଣା ନାହିଁ। ତାଙ୍କ ଘରେ ଡିଜେ ବାଜୁଛି, ଉଁ? ବାଜା ବାଜୁଛି, ଲୋକ ନାଚୁଛନ୍ତି। ଇଆଡେ ଉଷ୍ଟପୁଷ୍ଟ ପଶୁମାନଙ୍କୁ ମରା ଯାଇଛି। ଆଁ? ଭାତ ରୋଷେଇ ହଉଛି। କେତେ ପ୍ରକାର ରୋଷେଇ ହଉଥିବ କିଏ ଜାଣିଛି? ଉଁ? ଜଣେ ଭୋଜିକି ଗଲା ପରେ ଦୁନିଆ ପ୍ରକାର ଆଇଟମ କରୁଛନ୍ତି। ବାପା ପୁଅକୁ ପାଇଲା ପରେ ବାପା କଣ ଖୁସି ନଥିବେ କି? କିଏ ଜାଣେ ଶହେ ପ୍ରକାର ଆଇଟମ କରିଥିବେ। ପୁଅ ପଚାରିଲା ବଡ ପୁଅ, ଏଇଟା କଣ ଚାଲିଛି? ନାଇଁ, ତମର ଭାଇ ଫେରିକି ଆଇଛନ୍ତି। ହଁ, ମୋର ଭାଇ କିଏ? ନାଇଁ, ତମର ସାନ ଭାଇ। ଓହୋ, ମୋର ସାନ ଭାଇ ଫେରିକି ଆଇଲା। ସେଥିପାଇଁ ବାପା ଏତେ ସବୁ ପ୍ରସ୍ତୁତ କରିଛନ୍ତି, ମତେ କିଛି ଜଣେଇ ନାହାନ୍ତି। ମତେ ଥରେ ବି ତ ବାପା ମତେ ଛେଳି ଛୁଆ ଗୋଟେ ଦେଇନାହାନ୍ତି ମୋ ସାଙ୍ଗମାନଙ୍କ ସହିତ ଭୋଜି କରିବା ପାଇଁ। କିନ୍ତୁ ଏ କଦର୍ଯ୍ୟ ପୁଅ ତାର ସମ୍ପତ୍ତି ଭୋଗ କଲା, ଫେରିକି ଆଇଲା, ତା ପାଇଁ ଏତେ ସବୁ ଚିନ୍ତା କରୁଛନ୍ତି ମୋର ବାପା। ମୁଁ ଘରକୁ ଯିବି ନାହିଁ ବୋଲି ମଙ୍ଗିଲେ ନାହିଁ ଲେଖା ହେଇଛି। ବାପା ଡାକିଲେ, ପୁଅରେ ତୁ ସବୁବେଳେ ମୋ ପାଖରେ ଅଛୁ। ଯାହା ସବୁ ମୋର ତାହା ସବୁ ତମର। te ବାପା କଣ କହିବା ପାଇଁ ଚାହାନ୍ତି? ଏଇଟା ସବୁ ତମର, ଏଇଟା ମୋର ନାହିଁ। କିନ୍ତୁ ପୁଅ ମଙ୍ଗିଲା ନାହିଁ ଲେଖା ହେଇଛି। ସେଥିପାଇଁ କାହିଁକି ମଙ୍ଗୁ ନାହିଁ? କୋଉ କାରଣ ପାଇଁ? ଯେହେତୁ ଏ ପୁଅ ବାପାଙ୍କ ଠାରୁ ଭିନ୍ନ ପ୍ରକାର ହୃଦୟ ନେଇକି ବଞ୍ଚୁଛି। ଦିନେ ସାନ ପୁଅ ବାପାଙ୍କ ଠାରୁ ଅଲଗା ହୃଦୟ ନେଇକି ବଞ୍ଚୁଥିଲା। କିନ୍ତୁ ମନ ଫେରଣ କରିକି ବାପା ନିକଟକୁ ଫେରିକି ଆସିଲା। ସେ ସମୟରେ ବାପା ପୁଅ ପାଇଁ ପ୍ରକୃତରେ ଚିନ୍ତା କରୁଛନ୍ତି, ପୁଅ ପାଇଁ କାମ କରୁଛନ୍ତି। କିନ୍ତୁ ବଡ ପୁଅ କେବେ ବାପାଙ୍କ ଠାରୁ ଦୂରକୁ ଯାଇନାହିଁ। ଯେତେବେଳେ ସେ ଫେରିକି ଆସିଲା, ଏ ବାପାଙ୍କୁ ଗ୍ରହଣ କରିପାରୁନାହିଁ। ସେ ବାପାଙ୍କ ଘରେ ପ୍ରକୃତିରେ ରହୁନାହିଁ। ସେଥିପାଇଁ ବଡ ପୁଅ ଫେରିକି ଆସିଲା ପରେ ସେ କେବେ ରିଟର୍ଣ୍ଣ କରିନାହିଁ। ସେଥିପାଇଁ ଜଣେ ମନୁଷ୍ୟର ଜୀବନରେ ଶୈତାନ ଯେତେବେଳେ ପ୍ରବେଶ କରୁଛି, ଶୈତାନ ଯେତେବେଳେ କାମ କରୁଛି, ଜଣେ ମନୁଷ୍ୟ ନିଜେ ନିଜେ କେବେ ରିଟର୍ଣ୍ଣ କରିପାରିବ ନାହିଁ। ହୁଁ? ଆମର ଚର୍ଚ୍ଚରେ ବେଶୀ ଭାଇ ଭଉଣୀ ଆସୁନାହାନ୍ତି। କାହିଁକି? ସେ ନିଜେ କେବେ ଫେରି ପାରନ୍ତି ନାହିଁ, ଅସମ୍ଭବ। ସେମାନେ ବିଭିନ୍ନ ପ୍ରକାର ବିଷୟକୁ ଦେଖୁଥିବେ। ଗଲେ ପାଷ୍ଟ କଣ କହିବେ, ଗଲେ ପାଦାଣୀ କଣ କହିବେ, ଗଲେ ଭାଇଭଉଣୀ କେମିତି ଦେଖିବେ। ସେମାନେ ଦୁନିଆ ପ୍ରକାର ଚିନ୍ତା କରୁଥିବେ। ସେଥିପାଇଁ ସେମାନେ ରିଟର୍ଣ୍ଣ କରିବାଟା ନିଜ ଦ୍ୱାରା ଏଟା ସମ୍ଭବ ନାହିଁ। ଯଦି ସେମାନେ ଜାଣିବେ ମୁଁ ଚର୍ଚ୍ଚ ବିନା ବଞ୍ଚି ପାରିବି ନାହିଁ, ବାକ୍ୟ ବିନା ବଞ୍ଚି ପାରିବି ନାହିଁ, ବଞ୍ଚିଲା ମାଛକୁ ପାଣି ଦରକାର, ପରିଧାନ ପାଇଛି ମୁଁ ବିନା ବାକ୍ୟରେ କେମିତି ବଞ୍ଚିବି ଜଗତରେ? ତେବେ ସେମାନେ ରିଟର୍ଣ୍ଣ କରିବାଟା ବେଶୀ ସହଜ ହବ। ଆଜି ଆମେ ଶୈତାନ କିଏ ଚିନ୍ତା କରୁଛୁ? ଏ ପୁତ୍ରକୁ, ସାନ ପୁଅକୁ ଶୈତାନ କେମିତି ବ୍ୟବହାର କଲା, ଦୂରକୁ ନେଇଗଲା ବାପାଙ୍କ ଠାରୁ। ଆଜି ଲୋକମାନଙ୍କ ଜୀବନରେ ଶୈତାନ ଏ ପ୍ରକାର ଲୋକଙ୍କୁ ବହୁତ ଦୂରକୁ ନେଇକି ଯାଉଛି। ସତରେ ଲୋକମାନଙ୍କୁ ଏ ପ୍ରକାର ଭାବରେ ଶୈତାନ ବହୁତ ଦୂରକୁ ନେଇକି ଯାଉଛି। ଆଜି ଆଦାମ ବାବାଙ୍କ ଜୀବନରେ ଶୈତାନ କାମ କଲା, ପ୍ରଭୁଙ୍କ ଠାରୁ ବିଚ୍ଛିନ୍ନ କରିବା କାମ କଲା। ସେଥିପାଇଁ ଶୈତାନ କହିଲା, ତମେ ଠିକ ଅଛି, ତମେ ଡିମିରି ଗଛର ପତ୍ର ଶିଲା ଘାଗରା ବନା ପିନ୍ଧ, ତେବେ ଭଲ ହବ। ଏମାନେ ଏ ପ୍ରକାର ଭାବରେ ଚିନ୍ତା କରିକି ଘାଗରା ବନେଇକି ପିନ୍ଧୁଛନ୍ତି। କିନ୍ତୁ ସେ ଘାଗରା କଣ ମନୁଷ୍ୟ ପାଇଁ କଣ ସେଫ୍ଟି କି? ଏ ଘାଗରା ଦ୍ଵାରା ଲୋକମାନେ କଣ ନିଜର ସବୁ ବିଷୟକୁ ଲୁଚେଇ ପାରିବେ କି? ନାଇଁ। ସେଥିପାଇଁ ପରମେଶ୍ୱର କଣ ଚାହୁଁଛନ୍ତି? ତମେ ନିଜେ ନିଜେ କେବେ ଢାଙ୍କି ହେଇ ପାରିବ ନାହିଁ। ତମେ ତମ ମଧ୍ୟରେ ଜଣେ ମାଲିକ ଅଛି, ସେ ମାଲିକ ଅଲଗା ହେବା ଦରକାର। ହୁଁ। ସେ ମାଲିକ ତମ ଜୀବନ ତମର ହୃଦୟରୁ ଅଲଗା ହେବା ଦରକାର। ତେବେ ତମେ ଖୁସିରେ ବଞ୍ଚି ପାରିବ। ତେବେ ଯାଇ ତମେ ଖୁସି ହୋଇପାରିବ।
ତେବେ ଯାଇ ତମେ ମୋ ପାଖକୁ ରିଟର୍ନ କରିପାରିବ। ତେ ପରମେଶ୍ୱର ଆଦମ ହବାଙ୍କୁ ପ୍ରକାର ଭାବରେ କଥା ହଉଥିବେ। ହୁଁ। ଯେତେବେଳେ ପରମେଶ୍ୱର ଏ ପ୍ରକାର ଭାବେ ଆଦମକୁ କଥା ହଉଥିବେ, ଆଦମ କଣ ଜାଣୁଥିବ? ଆରେ ସତରେ ଆମେ ପ୍ରଭୁଙ୍କର ପ୍ରଭୁଙ୍କୁ ତୁଚ୍ଛ କରିଛୁ, ପ୍ରଭୁଙ୍କର ବାକ୍ୟ ଫିଙ୍ଗି ଦେଇଛୁ। ହଁ, ବର୍ତ୍ତମାନ ଆମ ପାଖରେ ଈଶ୍ୱରଙ୍କର ବାକ୍ୟ ନାହିଁ। ସେତେବେଳେ ସେମାନେ ଗୋଟେ ବିଷୟକୁ ଦେଖିଥିବେ, ସେମାନଙ୍କର ଚିନ୍ତା କେତେ ବଡ଼ ଭୁଲ ବିଷୟ। ସେମାନେ ଯୋଉ ନିଷ୍ପତ୍ତି ନେଇଛନ୍ତି ଭଲ ମନ୍ଦର ଫଳ ଖାଇବା ପାଇଁ, ଦୁଇ ଜଣ ଏକଜୁଟ ହେଇଛନ୍ତି, ଏଇଟା କାହାର ଅଭିଳାଷ? ଏଇଟା କିଏ ଆମମାନଙ୍କୁ ହୃଦୟରେ ସ୍ଥାପନ କଲା? ଆଦମ ସେ ସମୟରେ ଆବିଷ୍କାର କରିଥିବ, ଯୋଉ ସମୟରେ ପରମେଶ୍ୱର ଗୋଟେ ବିଷୟ ନେଇକି କଥା ହେଇଥିବେ। ସେଥିପାଇଁ ଶୈତାନ ଯୋଡ଼େ ମନୁଷ୍ୟକୁ ଦୃଶ୍ୟ ଭାବରେ ଆସିକି ମନୁଷ୍ୟ ଜୀବନରେ କାମ କରୁନି। ଶୈତାନ କିଏ? ଶୈତାନ ହେଉଛି ଗୋଟେ ଆତ୍ମା। ସେଥିପାଇଁ ଶୈତାନ ଜଣେ ମନୁଷ୍ୟ ଭିତରେ ପ୍ରବେଶ କଲା ପରେ ଏ ପ୍ରକାର ଅନେକ ଅଭିଳାଷ ତାଙ୍କ ଜୀବନରେ ସ୍ଥାପନ କରୁଛି। ଆଜି ଆଦାମ ହବା ପରମେଶ୍ୱରଙ୍କ ଠାରୁ ପୃଥକ ହେବାର ଗୋଟେ ଏକା କାରଣ, ସେମାନେ ଶୈତାନ ଅଭିଳାଷକୁ ରଖିଛନ୍ତି। ସେମାନଙ୍କର ମାଲିକ ହଉଛି ଶୈତାନ। ଅପୟ ପୁତ୍ର ବାପାଙ୍କ ଠାରୁ ଦୂରକୁ ଯିବାର କାରଣ, ସେ ଶୈତାନକୁ ଜାଗା ଦେଲେ। ଆଁ? ଆଉ ଆଁ? ଆମେ ଆଉ ଗୋଟେ କାହା ବିଷୟରେ କଥା ହେଲୁ? ଆଁ? ଯିଶୟ ପୁସ୍ତକ ବାକ୍ୟକୁ ନେଇକି ଆମେ କଥା ହଉଥିଲୁ। ଉଁ? ଲୁସିଫର ବିଷୟରେ। ତ ଆଜି ଲୁସିଫର କାହିଁକି ସ୍ୱର୍ଗରୁ ପାତାଳରେ ନିକ୍ଷିପ୍ତ ହେଲା ଲେଖା ହେଇଛି? କାହିଁକି ଭୂମିରେ ନିକ୍ଷିପ୍ତ ହେଲା ଲେଖା ହେଇଛି? ସେ ଭାବିଲା ମୁଁ ସର୍ବ ପୁରୁଷଙ୍କ ତୁଲ୍ୟ ହେବି, ସମସ୍ତ ଉପରେ ସମସ୍ତଙ୍କ ଉପରେ ମୁଁ ସିଂହାସନ କରିବି, ମୁଁ ବଡ଼ ଥିବି। ଇଏ ପ୍ରକାର ଚିନ୍ତା କଲେ। ପ୍ରଭୁ ଦେଖିଲେ ୟା ପାଖରେ ଶୈତାନ ଅଛି, ଇଏ ଶୈତାନ ବୋଲି ଫିଙ୍ଗି ଦେଲେ। ସେ ସମୟ ଠାରୁ ସେ ମନୁଷ୍ୟ ଜୀବନରେ କାମ କରିବାକୁ ଆରମ୍ଭ କରୁଛି। ଆଜି ଆଦମ ହବା ଡିମିରି ଗଛର ପତ୍ର ସିଲେଇକି ଘାଗରା ବନଉଛନ୍ତି, ଏଇଟା ଶୈତାନର ଅଭିଳାଷ, ଶୈତାନର କାର୍ଯ୍ୟ ଏଇଟା। ଅଭୟ ପୁତ୍ର ବାପାଙ୍କ ଠାରୁ ଦୂରକୁ ଯିବାଟା ଗୋଟେ କାରଣ, ଏବଂ ଇଏ ଶୈତାନର ସ୍ୱର ଗ୍ରହଣ କରିକି ବାପାଙ୍କ ଠାରୁ ଅଲଗା ହଉଛି। କିନ୍ତୁ ଆଦି ପୁସ୍ତକ 3 ପର୍ବର ଯେମିତି ପ୍ରଭୁ ଜାଣିଲେ ଆଦମ ହବା କେବେ ରିଟର୍ନ କରିବେ ନାହିଁ, ତେଣୁ ମୁଁ କାମ ନ କଲେ ହବ ନାହିଁ। ସେଥିପାଇଁ ପରମେଶ୍ୱର ଦିନେ ଆଦମ ହବାଙ୍କ ପାଇଁ ନୈବେଦ୍ୟ ଉତ୍ସର୍ଗ କରୁଛନ୍ତି। ଗୋଟେ ପଶୁକୁ ଆଣିକି, ପଶୁକୁ ମାରିକି, ପଶୁର ଚମଡ଼ାକୁ ବାହାର କରିକି ଆଦମ ହବାଙ୍କୁ ପ୍ରଭୁତରେ ପିନ୍ଧଉଛନ୍ତି ଚର୍ମର ବସ୍ତ୍ର। ଏ ଚର୍ମର ବସ୍ତ୍ର କଣ? ଈଶ୍ୱରଙ୍କର ଧାର୍ମିକତାକୁ ବୁଝଉଛି। ଏ ପ୍ରକାର ଭାବରେ ଦିନେ ଆଦମ ହବା ପରମେଶ୍ୱରଙ୍କ ଦ୍ୱାରା ଆଉ ଥରେ ଚର୍ମର ବସ୍ତ୍ର ଦ୍ୱାରା ଢଙ୍କା ଯାଉଛନ୍ତି। ସେଟା ହଉଛି ଆଶୀର୍ବାଦର। ଏଁ? ସେ ବିଷୟ ହଉଛି ଆଶୀର୍ବାଦ ଲେଖାଏ। ବୁଝା ଯାଉଛି। ଏତେ ଆଦି ପୁସ୍ତକ 15 ପର୍ବ ଯେତେବେଳେ ଦେଖିଲେ କଣ ଲେଖା ହେଇଛି? ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ, ଆଉ ସେମାନେ ସୃଷ୍ଟି ହେବା ଦିନ ସେମାନଙ୍କୁ ଆଶୀର୍ବାଦ କରି ଆଦମ ମନୁଷ୍ୟ ନାମ ଦେଲେ। ସେ ଜାଗାରେ ପ୍ରଭୁ ଆଶୀର୍ବାଦ କଲେ ଲେଖା ହେଇଛି। ଆଦି ପୁସ୍ତକ 3 ପର୍ବର ବାକ୍ୟକୁ ଦେଖିଲେ ପରମେଶ୍ୱର 21 ପଦରେ ଚର୍ମର ବସ୍ତ୍ର ଆଣିଲେ ଆଉ ପିନ୍ଧେଇଲେ ଲେଖା ହେଇଛି। ସେ ସମୟରେ ଆଦମ ହବା ପ୍ରଭୁତରେ ଚର୍ମର ବସ୍ତ୍ର ପିନ୍ଧିଲେ। ହୁଁ। ଏ ଡିମ୍ରି ଗଛର ବସ୍ତ୍ର ଘାଗରା ବନେଇକି ପିନ୍ଧିଥିବାଟା ଅଳ୍ପ ସମୟ ପାଇଁ, କିନ୍ତୁ ଈଶ୍ୱର ଯୋଉ ଚର୍ମର ବସ୍ତ୍ର ଦେଲେ ସେଇଟା ହଉଛି କେବେ ଚିରୁବ ନାହିଁ। ଏଟା ବେଶୀ ଷ୍ଟ୍ରଙ୍ଗ। ଏତେ ମୁଁ ନିଜ ପାଇଁ ନିଜେ କରିବାଟା, ପରମେଶ୍ୱର ମୋ ପାଇଁ କରିବାଟା ବେଶୀ ଭିନ୍ନ ଅଛି। ବାପା ମୋ ପାଇଁ ଚିନ୍ତା କରିବାଟା, ପୁଅ ନିଜ ପାଇଁ ଚିନ୍ତା କରିବାଟା ବେଶୀ ଭିନ୍ନ ଅଛି। କିନ୍ତୁ ଏ ଜଗତରେ ଅନେକ ଲୋକ ଠକି ହଉଛନ୍ତି ଏ ପ୍ରକାର ଭାବରେ ଶୈତାନ ଦ୍ୱାରା। ସେଥିପାଇଁ ଶୈତାନ ମନୁଷ୍ୟ ଜୀବନରେ କେମିତି କାମ କରୁଛି, ଆମେ ଆଜି ବିଭିନ୍ନ ପ୍ରକାର ଏକ୍ଜାମ୍ପଲ ଦ୍ୱାରା ପ୍ରଭୁତରେ ଦେଖିଲୁ। ଆମ ଲାଇଫରେ ମଧ୍ୟ ଶୈତାନ କେମିତି କାମ କରୁଛି। ହଁ, ତୁ ପରିତ୍ରାଣ ପାଇଲୁ, ଠିକ ଅଛି, ତୁ ମାସକୁ ଥରେ ଚର୍ଚକୁ ଗଲେ ବି ଚଳିବ। ନହେଲେ ଗୋଟେ ସପ୍ତାହ 2 ସପ୍ତାହକୁ ଥରେ ଗଲେ ବି ଚଳିବ। ପଇସା ଟିକେ ଅଧିକ ହଉ, ଘର ଟିକେ ଭଲ ହଉ, ଜମି ଟିକେ ଭଲଟା କିଣ, ଆଉ ରାଜପ୍ରସାଦ ପୁରୀ ଘର ତିଆରି କରୁ ଆଉ ରୁହ, ତେବେ ପ୍ରଭୁ ଆଶୀର୍ବାଦ କରିବ। ଆମେ ଏମିତି ଠକି ହଉଛୁ। କିନ୍ତୁ ଭାବୁନାନି ପ୍ରଭୁ ଆମକୁ କଣ କରିବା ପାଇଁ ଚାହାନ୍ତି? ପରମେଶ୍ୱର ଆମମାନଙ୍କ ଜୀବନରେ କଣ ସ୍ଥାପନ କରିବା ପାଇଁ ଚାହାନ୍ତି? ଏଁ? ବାକ୍ୟ ସ୍ଥାପନ କରିବା ପାଇଁ ଚାହାନ୍ତି। ସେଥିପାଇଁ ଯୀଶୁଙ୍କୁ ଯେତେବେଳେ ଶୈତାନ ପରୀକ୍ଷା କଲା, ଯୀଶୁ କହିଲେ, ଏଇ ତୁ ଦୂର ହ।
ଦୂର ଶୈତାନ ବୋଲି କହିଲେ। ହୁଁ। ମାଥି ପୁସ୍ତକରେ ଯେତେବେଳେ ଶୈତାନ ପରୀକ୍ଷା କଲେ ଯୀଶୁ କଣ ଠକି ହେଲେ କି? ନାଇଁ, ଯୀଶୁ ବାକ୍ୟ ଦେଲେ। ଯଦି ଆମ ପାଖରେ ଯଦି ଈଶ୍ୱରଙ୍କର ବାକ୍ୟ ଅଛି, ଆମେ କେବେ ଠକି ହବୁ ନାହିଁ। ଆମେ କେବେ ମଧ୍ୟ ଅଭିଳାଷରେ ପଡ଼ିବୁ ନାହିଁ। ଆମେ କେବେ ମଧ୍ୟ ଶୈତାନର ସ୍ୱର ଶୁଣିକି ତାର ଅନୁଗମନ କରିପାରିବୁ ନାହିଁ। କିନ୍ତୁ ଯଦି ବାକ୍ୟ ହୃଦୟରେ ନାହିଁ, ଆମେ ବେଶୀ ସହଜରେ ଠକି ହବୁ। ଆଜି ମୁଁ ଏତିକି କହିବି। ଉଁ, ଅଲଗା ଦିନ ଆଉ ଥରେ ଭଲସେ ଏକ୍ସପ୍ଲେନ କରିବି। ଆଜି ସମୟ ବି ହେଇଗଲାଣି। ମୁଁ ଆଜି ଏତିକି କହିବି, ପ୍ରାର୍ଥନା କର। ମଙ୍ଗଳ ପରମେଶ୍ୱର ପିତା, ବେଶ ଧନ୍ୟବାଦ ଦଉଛୁ। ଆଉ ଆଜି ସତରେ ଆମେ ଶୈତାନ କିଏ, ଆମେ ସେ ବିଷୟକୁ ଆଜି ଆମେ ଶୁଣିଲୁ। ଆଦି ପୁସ୍ତକ 3 ପର୍ବରୁ କେମିତି ମନୁଷ୍ୟ ଜୀବନରେ ଶୈତାନ ପ୍ରବେଶ କରୁଛି, ଅଭିଳାଷକୁ ଦଉଛି। ସେଠି ଇସ୍କେରିୟତ ଯିହୁଦା କେମିତି ଯୀଶୁ ଏ ଶୈତାନ ଦ୍ୱାରା ପ୍ରକୃତିରେ ଠକି ହେଲେ, ଯୀଶୁଙ୍କୁ ବିକ୍ରୟ କଲେ 30 ଟଙ୍କା ରୂପା ମୁଦ୍ରା ପାଇଁ। ବିକ୍ରୟ କରିବା ପୂର୍ବରୁ ତା ପାଖରେ ଅଭିଳାଷ ଥିଲା। ଶୈତାନ ସଂକଳ୍ପ ଜାତ କଲା, ତାର ଅନୁଗମନ କରିକି ଦିନେ ଯୀଶୁଙ୍କୁ ବିକିଲା, 30 ଟଙ୍କା ମଧ୍ୟ ପାଇଲା, କିନ୍ତୁ କେବେ ଖୁସି ହେଇପାରିଲାନି। ପରବର୍ତ୍ତୀ ସମୟରେ, ହଁ ତମେ ନିର୍ଦ୍ଦୋଷ ରକ୍ତକୁ ସମର୍ପଣ କଲ, ତୁମେ ପାପ କଲ, ଏ ପ୍ରକାର କ୍ରମାଗତ ଭାବରେ ଆଉ ଥରେ ଶୈତାନ ତାଙ୍କୁ ଦୋଷୀକୃତ କରୁଛି। ସେ ସମୟରେ ସେ ଜଣେ ଲୋକ କେବେ ମଧ୍ୟ ପ୍ରଭୁତ୍ୱରେ ବଞ୍ଚି ପାରୁନାହିଁ। ଦିନେ ସେ ଦୌଡ଼ି ଧରିକି ଯାଉଛି, ଗୋଟେ ଗଛରେ ଟଙ୍ଗେଇ ହେଇକି ପ୍ରଭୁତ୍ୱରେ ମରୁଛି। କିନ୍ତୁ ଇସ୍କେରିୟତ ଯିହୁଦା ଶେଷ ପର୍ଯ୍ୟନ୍ତ ମନ ଫେରଣ କରିନାହାନ୍ତି। ହଁ, ଯୀଶୁ ତାଙ୍କ ସମ୍ମୁଖରେ ଥିଲେ, କିନ୍ତୁ କେବେ ମଧ୍ୟ ଯୀଶୁଙ୍କ ଦ୍ୱାରା ସହଭାଗିତା ମାଗିଲା ନାହିଁ। ଲୁସିଫର ଦୂତ, ଈଶ୍ୱରଙ୍କ ଦ୍ୱାରା ଆଗତ ଦୂତ ଥିଲା ସେ। ସତରେ ସେ ହୀରାମଣି ମାଟି ଗଦାର ପ୍ରଭୁତ୍ୱରେ ସେ ତିଆରି କରାଯାଇଥିଲା। କେତେ ମୂଲ୍ୟବାନ ଦୂତ ଥିଲା ସେ। ପ୍ରଭୁ ଜାଣିବା ପୂର୍ବରୁ ସବୁ ଇନଫର୍ମେସନ ତା ପାଖରେ ରହୁଥିଲା। କିନ୍ତୁ ଦିନେ ସେ ପ୍ରଭୁତ୍ୱରେ କହୁଛି, ମୁଁ ସର୍ବ ପରିସ୍ଥିତିକୁ ତୁଲ୍ୟ ହେବି, ସମସ୍ତ ଉପରେ ମୁଁ ଆପଣା ସିଂହାସନ ସ୍ଥାପନ କରେ, ଆମ୍ଭେ ସେ ଜାଗାରେ ବଡ଼ ଥିବା କହିଲେ। ପ୍ରଭୁ ଏ ବିଷୟକୁ ଦେଖିଲେ, ତୁ ଶୈତାନ ହେଲୁ ବୋଲି ପୃଥିବୀରେ ନିକ୍ଷିପ୍ତ କରୁଛନ୍ତି, ପାତାଳକୁ ପ୍ରଭୁତ୍ୱରେ ପଠଉଛନ୍ତି। ହଁ, ସେ ନରକରେ ପଡ଼ିଗଲା, ଗୋଟେ ସମୟ ଆସିଲା। ସେଥିପାଇଁ ଶୈତାନ ଯେତେବେଳେ ପାତାଳକୁ ନିକ୍ଷିପ୍ତ କରାହେଲା, ଶୈତାନ ଜଣେ ପ୍ରଭୁତ୍ୱରେ ଅଛି। ସେଥିପାଇଁ ସେ ପୃଥିବୀରେ ରାଜତ୍ୱ କରୁଛି। ଆଦମ ହବାଙ୍କ ଲାଇଫରେ ଯେମିତି ରାଜତ୍ୱ କଲା, ବର୍ତ୍ତମାନ ମନୁଷ୍ୟ ଜୀବନରେ ମଧ୍ୟ ସେ ପ୍ରକାର ରାଜତ୍ୱ କରୁଛି। ମନୁଷ୍ୟ ହତ୍ୟାକାରୀ ନାହିଁ, ମନୁଷ୍ୟ ହତ୍ୟା କରିବା ପାଇଁ ଚାହୁଁଛି, ସେଥିପାଇଁ ହତ୍ୟା କରୁଛି, ସେମିତି ନାହିଁ। କିନ୍ତୁ ମନୁଷ୍ୟକୁ ମନ୍ଦ ଆତ୍ମା କଢ଼େଇକି ନେଉଛି। ସେଥିପାଇଁ ମନୁଷ୍ୟ ମନ୍ଦ ଆତ୍ମାଙ୍କ ଦ୍ୱାରା କଢ଼େଇକି ଯେତେବେଳେ ନିଆଯାଉଛନ୍ତି, ସେମାନେ ବାଧ୍ୟ ମନ୍ଦ ବିଷୟ କରିବା ପାଇଁ। ପରମେଶ୍ୱର ଯେତେବେଳେ ମନ୍ଦ ଆତ୍ମାଙ୍କ ଦ୍ୱାରା ଏକ ପ୍ରକାର ଭାବରେ ଠକା ଯାଉଛୁ, ନିଶ୍ଚିତ ଭାବରେ ଆମେ ମଧ୍ୟ ପ୍ରକୃତିରେ ମନ୍ଦ କରିକି ବଞ୍ଚୁ। କିନ୍ତୁ ପରମେଶ୍ୱର, ତୁମେ ଆମମାନଙ୍କୁ ବାକ୍ୟକୁ ଦେଇଅଛ। ହଁ, ସେଇଟା ଯୀଶୁଙ୍କୁ ଶୈତାନ ଆସିକି ପରୀକ୍ଷା କଲା, ସତରେ ତମେ ଯଦି ଈଶ୍ୱରଙ୍କ ପଥରକୁ ରୁଟି କର। ସେ କହିଲେ, ମନୁଷ୍ୟ ପୁତ୍ର ରୁଟିରେ ବଞ୍ଚିବ ନାହିଁ, ପ୍ରତ୍ୟେକ ପରମେଶ୍ୱର ନିର୍ଗତ ବାକ୍ୟରେ ବଞ୍ଚିବ। ଯୀଶୁ ବାକ୍ୟ ଦେଲେ ତାଙ୍କୁ। କିନ୍ତୁ ଏ ଆଉ ଥରେ ପୁଣ୍ୟ ନଗରକୁ ନେଇକି ତଳକୁ ଡେଇଁ ପଡ଼। ହୁଁ? ବୁଝୁଛ ମାନେ ତମକୁ ତଳି ଧରବେ, ତମେ ମରିଯିବ, ମରବ ନାହିଁ କହିଲେ। ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ, ଯୀଶୁ କହିଲେ। ଏତେ ଏ ପ୍ରକାର ଭାବରେ ସେ କ୍ରମାଗତ ଭାବରେ ଶୈତାନ ଠକୁଛି। ଯେତେବେଳେ ଯୀଶୁ 40 ଦିନ 40 ରାତ୍ର ଉପବାସ ପ୍ରାର୍ଥନା କରୁଥିବା ସମୟରେ, ଏ ପ୍ରକାର ଭାବରେ ସେ ଅନେକ ସମୟରେ ଶୈତାନ ଦ୍ୱାରା ପରୀକ୍ଷିତ ହେଲେ, କିନ୍ତୁ ଯୀଶୁଙ୍କୁ କେବେ ମଧ୍ୟ ଶୈତାନ ଠକି ପାରିଲା ନାହିଁ। ସତରେ ଆମମାନଙ୍କ ହୃଦୟରେ ମଧ୍ୟ ଯେତେବେଳେ ବାକ୍ୟ ଅଛି, ଆମକୁ କେବେ ମଧ୍ୟ ଶୈତାନ ଠକି ପାରିବ ନାହିଁ। ମନ୍ଦ ଆତ୍ମା ଆମ ଜୀବନରେ କେବେ କାମ କରିପାରିବ ନାହିଁ। କିନ୍ତୁ ଯୋଉ ସମୟରେ ଆମ ହୃଦୟରେ ଈଶ୍ୱରଙ୍କର ବାକ୍ୟ ନାହିଁ, ସେ ସମୟରେ ଆମେ ଇଜିଲି ପ୍ରଭୁତ୍ୱରେ ଶୈତାନ ଦ୍ୱାରା ଠକି ହବ। ପରମେଶ୍ୱର ବେଶୀ ଧନ୍ୟବାଦ ଦଉଛି, ଆଜି ମୋତେ ମୂଲ୍ୟବାନ ଟପିକ୍ ଆମମାନଙ୍କୁ ଦେଲ। ପରମେଶ୍ୱର ଗୌରବ ପ୍ରଶଂସା ତମେ ପାଅ। ସମସ୍ତ ବିଷୟ ତମ ହସ୍ତରେ ସମର୍ପଣ କରୁଛି। ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଜଏନ୍ କରିଥିବା ପାଇଁ।